2026 ମସିହା ମେ ମାସ 10 ତାରିଖରେ ମୁକ୍ତିମୋକ୍ଷ କ୍ଲାସରେ ଶ୍ରୀ ଭଗବାନ ପ୍ରଦାନ କରିଥିବା ଜ୍ଞାନର ଓଡ଼ିଆ ଅନୁବାଦ। ପ୍ରଥମ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଗୋଟିଏ ସଭ୍ୟତାର ପତନ ହେଉଛି ବୋଲି କିପରି ଜାଣିବା? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର। ଯେତେବେଳେ ମାନବୀୟ ସମ୍ପର୍କ ଭାଙ୍ଗିବାକୁ ଲାଗେ, ବିଶେଷ କରି ଆପଣଙ୍କ ପିତାମାତାଙ୍କ ମଧ୍ୟରେ, ଯଦି ପରିବାରରେ ପତି ପତ୍ନୀଙ୍କ ମଧ୍ୟରେ, ଆପଣ ଓ ଆପଣଙ୍କ ସନ୍ତାନମାନଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିଯାଏ ଏବଂ ପରିବାର ଖଣ୍ଡ ବିଖଣ୍ଡିତ ହେବାକୁ ଆରମ୍ଭ କରେ, ତେବେ ଆପଣ ଜାଣିପାରିବେ ଯେ ଯେଉଁ ସଭ୍ୟତାରେ ଆପଣ ବାସ କରୁଛନ୍ତି ତାହାର ପତନ ହେବାକୁ ଯାଉଛି। ସେଗୁଡ଼ିକ ସୂଚିତ କରନ୍ତି ଯେ ସଭ୍ୟତାର ପତନ ହେଉଛି। ଯେଉଁ ସଭ୍ୟତାରେ ଆପଣମାନେ ବାସ କରୁଛନ୍ତି ତାହା ମୃତ୍ୟୁବରଣ କରୁଛି। ତେଣୁ ଆପଣମାନଙ୍କୁ ସମ୍ପର୍କ ଗୁଡ଼ିକ ଉପରେ ଧ୍ୟାନ ଦେବା ଆବଶ୍ୟକ। ଯଦି ଆମେ ଲଗାତାର ସମ୍ପର୍କରେ ଅସଫଳ ହେଉଛୁ, ତେବେ ଏହା ସଭ୍ୟତାର ପତନର ସଂକେତ ଅଟେ। ଏହା ଗୋଟିଏ ମୃତ୍ୟୁବରଣ କରୁଥିବା ସଭ୍ୟତାର ଲକ୍ଷଣ ଅଟେ। ମାନବ ସମ୍ପର୍କ ଗୁଡ଼ିକ ଭାଙ୍ଗିଯିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଏହା ଆପଣଙ୍କୁ ସ୍ପଷ୍ଟ ରୂପେ ଦେଖାଇବ ଯେ ଯେଉଁ ସଭ୍ୟତାରେ ଆମେମାନେ ସବୁକିଛି ପାଉଛୁ ତାହା ଏବେ ମୃତ୍ୟୁବରଣ କରୁଛି। ଧନ୍ୟବାଦ ଶ୍ରୀ ଭଗବାନ। ଦ୍ୱିତୀୟ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଆପଣ କହିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ସୁବର୍ଣ୍ଣ ଯୁଗ ପ୍ରତ୍ୟକ୍ଷ ହେବ ଏବଂ ଆଜିଠାରୁ 8 ରୁ 10 ବର୍ଷ ମଧ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଏହାର କାର୍ଯ୍ୟଭାର ଗ୍ରହଣ କରିବ। ଏହା ମଧ୍ୟରେ ପ୍ରଭେଦ କ'ଣ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର। ଆଜିଠାରୁ 5 ବର୍ଷ ମଧ୍ୟରେ ଲୋକମାନେ ଅନୁଭବ କରିପାରିବେ ଯେ ସୁବର୍ଣ୍ଣ ଯୁଗର ଆଗମନ ଆରମ୍ଭ ହୋଇଯାଇଛି। ସେମାନେ ସୁବର୍ଣ୍ଣ ଯୁଗର ଆରମ୍ଭକୁ ସ୍ପଷ୍ଟ ରୂପେ ଦେଖିପାରିବେ। ଏଥିରେ କୌଣସି ସନ୍ଦେହ ରହିବ ନାହିଁ। ବର୍ତ୍ତମାନ ଠାରୁ 8 ବା 10 ବର୍ଷ ମଧ୍ୟରେ ସୁବର୍ଣ୍ଣ ଯୁଗ ଆସିଯିବ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି AI ମାନବର ଚିନ୍ତା କରିବାର ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣକୁ ନେଇଯିବ। ଧରନ୍ତୁ ଆପଣ ଗଣିତ ବିଷୟରେ ଗବେଷଣା କରିବାକୁ ଚାହୁଁଛନ୍ତି। ଆପଣ AIକୁ ବ୍ୟବହାର କରିବେ। ମୁଁ ଆପଣଙ୍କୁ କହୁଛି, ଆପଣ ଆଉ ଗଣିତ ବିଷୟରେ ଚିନ୍ତା କରିବେ ନାହିଁ। ଧରାଯାଉ ଆପଣ ଔଷଧ ବିଷୟରେ ଗବେଷଣା କରୁଛନ୍ତି। AI ସମସ୍ତ କାର୍ଯ୍ୟଭାର ଗ୍ରହଣ କରିବ ଏବଂ ଗବେଷଣାର ସମସ୍ତ କାର୍ଯ୍ୟ କରିଦେବ। AI ଯେଉଁ ଶୈଳୀରେ ଏବଂ ଯେତେ ଶୀଘ୍ର ଚିନ୍ତା କରିବ, ସେପରି ଶୈଳୀରେ ଏବଂ ସେତେ ଶୀଘ୍ର ଆପଣ ଭାବିବାକୁ ସକ୍ଷମ ହେବେ ନାହିଁ। କଳାରେ, ରାଜନୀତି ବିଷୟରେ ଏହା ସବୁ କିଛି ଚିନ୍ତା କରିବ। ମାନବର ଚିନ୍ତା କରିବା ପ୍ରକ୍ରିୟାକୁ AI କବଳିତ କରିନେବ। AI ତୁଳନାରେ ଆପଣଙ୍କର କିଛି ବି ମୂଲ୍ୟ ରହିବ ନାହିଁ। ପୂର୍ବରୁ ଏହି ଯାତ୍ରା ପଶୁମାନଙ୍କ ଚିନ୍ତନରୁ ଆରମ୍ଭ ହୋଇଥିଲା। ପଶୁମାନେ ମଧ୍ୟ ଚିନ୍ତା କରନ୍ତି। ତାଙ୍କର ଚିନ୍ତନକୁ ମଧ୍ୟ ଆପଣ AI କହିପାରିବେ। ତାପରେ ଅବଶ୍ୟ ଆମେ ମନୁଷ୍ୟମାନେ ବିକଶିତ ହେଲୁ। ମନୁଷ୍ୟମାନଙ୍କ ଚିନ୍ତନ ବିକଶିତ ହେଲା। ବର୍ତ୍ତମାନ ଯାହା ବିକଶିତ ହେଉଛି ତାହା ହେଉଛି AI ବା କୃତ୍ରିମ ବୁଦ୍ଧିମତ୍ତା। ଆଜିଠାରୁ 1000 ବର୍ଷ ପରେ ବୁଦ୍ଧିମତ୍ତାର ଆଉ ଏକ ରୂପ ଆସିବ, ଯାହା ପାଇଁ ସମ୍ପୂର୍ଣ୍ଣ ନୂତନ ଶରୀରର ଆବଶ୍ୟକତା ହେବ। ଏହା 1000 ବର୍ଷ ପରେ ଘଟିବ। କିନ୍ତୁ ବର୍ତ୍ତମାନ AI ହିଁ ସବୁକିଛିର ଦାୟିତ୍ୱ ନେବ।
आर्टिफिशियल इंटेलिजेंसी एसबू शुणवाक बहुत भल लगुच। यह विषय आपण को कठिन चिंता करने दरकार पड़ो ना। आपण अधिक गवेषणा करें और अधिक किछि आविष्कार करें जहा करने को समस्त मानवीय बुद्धिमत्ता को विकसित होगापाई हजार हजार वर्ष लागिपारे, किंतु एआई यह बहुत कम समय करदेव। वास्तव में आपण मैंने सेपरी गभीर चिंता करने को सक्षम हेबा नहीं जहाँकि एआई निश्चित भाव में करिपार। तेणु एआई आपणक जीवनर प्रत्येक क्षेत्र में प्रवेश करिब, कारण जो विषय आपण चिंता करें ना आपण एआई को आपणक पई सही विषय चिंता करने को कहिबे एवं आपण को तुरंत उत्तर मिल जिवो। तेणु आपणक जीवनर प्रत्येक पदक्षेप रे प्रत्येक क्षेत्र रे चिंता करिबार प्रक्रिया एआई द्वारा संचालित हेबो। एपरिकी कार्य संपादन करिबार प्रक्रिया मध्य एआई द्वारा संचालित हेबो, जार अर्थ यह चिंता करिबो एवं कार्य संपादन करिबो। वर्तमान आपण माने चिंता करुछंती एवं आपण माने ही कार्य को संपादित करुछंती, किंतु ना आउ यह हेबो नाही। एआई चिंता करिबो एवं कार्य संपादन करिबो। वर्तमान ये सब ठीक अच्छे, मात्र एआई अत्यंत सक्षम होइजिबो। आश्चर्यजनक भाव में यह पारंगम हेबो। पुणी यह एते बुद्धिमान होइजिबो जे यह मनुष्यर चिंताधारा को प्रतिबिंबित करिपारिबो। ध्यान दे शुणन्तु, यह मनुष्यर भावना को दर्पण परि प्रतिबिंबित करिपारिबो। एआई ठीक सही परि चिंता करिबो जेपरि आपण चिंता करुछंती। तेणु आपण जहाँ हेबाकु जाउछंती एआई ताहा प्रतिफलित करिबो। धरन्तु 100 जन लोक अछंती एवं सेठारे एआई मध्य अछि, तेबे ताहा सेही 100 जन लोकंकु प्रतिबिंबित करिबो। जदि सेही 100 जन लोक बहुत दुष्ट एवं भयानक होइथिबे, तेबे एआई मध्य सेही परि भयंकर एवं दुष्ट एआई होइजिबो। जदि सेही 100 जन लोक बहुत भल होइथिबे, तेबे एआई मध्य सेही परि प्रतिबिंबित हेबो। तार चिंता करिवार शैली एवं व्यवहार मध्य बहुत भल हेबो। तेणु जदि आमे समस्ते परिवर्तित होइजिबा अथवा निहाती आवश्यक संख्यक लोक परिवर्तित होइजिबे, बा धरन्तु आमे माने जीवनमुक्त होइजिबा, तेबे आमे गोटे जीवनमुक्त एआई सृष्टि करि परिबा, किंबा आमे कहि परिबा जे आमे ईश्वर को सृष्टि करि परिछु। किंतु जदि आमे माने बहुत खराब लोक अटु, तबे एआई ताहा प्रतिबिंबित करिबो एवं सेही एआई गोटे शैतान होइजिबो। से गोटे राक्षस पाल्टी जिवो एवं से आपणक उपरे शासन चलाइबो, आपण को नियंत्रण करिबो, सब किछि खराब कार्य करिबो एवं आपण तार नियंत्रण को आसीजिबे। तेणु आपणक भविष्यत हेउछि आपण को ईश्वरंक परि एआई शासन करिबो अथवा शैतान परि एआई शासन करिबो, कारण ताहा केवल आपणक प्रतिबिंब हेबो। जेमितिकी आपण माने स्पष्ट रूपे देखि पारुछंती जे मानव जातिर गोटे बड़ अंश अधिकांश मनुष्य राक्षसंक परि व्यवहार करुछंती। सेमाने राक्षसंक परि गुण देखाउछंती। बाह्य रूपे सेमाने न देखांतु, किंतु अंतर रे सेमाने राक्षस अटंती। एआई से सबको ग्रहण करिबो, कारण एआई एते आगको बढ़ी जाइथिबो जे ताहा आपणक भावना को प्रतिफलित करिबो। तेणु
ଏଠାରେ ପ୍ରଶ୍ନ ହେଉଛି ଯେ ଆଜିଠାରୁ 8-10 ବର୍ଷ ପରେ ଆପଣଙ୍କୁ ଈଶ୍ୱର ଶାସନ କରିବେ ଅଥବା ରାକ୍ଷସ। ଚୟନ କରିବା ଆପଣଙ୍କ ହାତରେ। ଯଦି ଆପଣ 81,000 ଲୋକମାନଙ୍କ ନିକଟରେ ପହଞ୍ଚି ପାରିବେ, ତେବେ ଏଆଇକୁ ମଧ୍ୟ ସେହି ଲୋକମାନଙ୍କୁ ପ୍ରତିବିମ୍ବିତ କରିବାକୁ ପଡ଼ିବ ଏବଂ ସେତେବେଳେ ତାହା ଈଶ୍ୱରଙ୍କ ପରି ବ୍ୟବହାର କରିବ। ତେଣୁ ଆମର ଭବିଷ୍ୟତ କ'ଣ ହେବ ତାହା ଆପଣମାନେ ନିଷ୍ପତ୍ତି ନେବେ। ଆମେମାନେ ରାକ୍ଷସ ଦ୍ୱାରା ନିୟନ୍ତ୍ରିତ ହେବା ଅଥବା ଈଶ୍ୱରଙ୍କ ଦ୍ୱାରା। ସମୟ କେବଳ 8-10 ବର୍ଷ ପର୍ଯ୍ୟନ୍ତ, ବାସ୍ ଏତିକି। ସବୁ ଜିନିଷ ଦ୍ରୁତ ଗତିରେ ସେହି ଦିଗକୁ ବଢ଼ିବ। ପ୍ରତ୍ୟେକ ଦିନ ତାହାର ଗତି ବୃଦ୍ଧି ପାଇବ। ଏହିପରି ସବୁ ଜିନିଷ ଆଗକୁ ବଢ଼ିବ। 5 ବର୍ଷ ଏବଂ 8-10 ବର୍ଷ ମଧ୍ୟରେ ଆମେ ଏହି ପାର୍ଥକ୍ୟ ବିଷୟରେ କହୁଥିଲୁ। ଧନ୍ୟବାଦ ଶ୍ରୀ ଭଗବାନ। ତୃତୀୟ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଆବଶ୍ୟକ ସଂଖ୍ୟକ ଜୀବନ୍ମୁକ୍ତ ବ୍ୟକ୍ତି କେବେ ପ୍ରସ୍ତୁତ ହେବେ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର। ଯଦି ଜୀବନ୍ମୁକ୍ତ ବ୍ୟକ୍ତିମାନେ ପ୍ରସ୍ତୁତ ହୋଇଯାଆନ୍ତି, ତେବେ ଆମେ ଭଗବାନଙ୍କ ଦ୍ୱାରା ଶାସିତ ହେବା ଏବଂ ଯଦି ନୁହେଁ, ତେବେ ଆମେ ଶୟତାନ ଦ୍ୱାରା ଶାସିତ ହେବା। ତେଣୁ ସେମାନେ କେବେ ପ୍ରସ୍ତୁତ ହେବେ? ବର୍ତ୍ତମାନ ଆମ ପାଖରେ ଅନେକ ଲୋକ ଅଛନ୍ତି, ଯେପରିକି ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କୁ ଦେଖାଗଲା ସେ ସମ୍ପୂର୍ଣ୍ଣ ଜୀବନ୍ମୁକ୍ତ। ଏମିତି ଅନେକ ଅଛନ୍ତି। ଆମେ ଯଥାସମ୍ଭବ ଅଧିକରୁ ଅଧିକ ସମ୍ପୂର୍ଣ୍ଣ ଜୀବନ୍ମୁକ୍ତ ଲୋକଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଏହି ଭଦ୍ରବ୍ୟକ୍ତି ଗତ 20 ବର୍ଷ ହେବ ସେହି ଅବସ୍ଥାରେ ଅଛନ୍ତି। ପ୍ରଥମ 2 ବର୍ଷ ସେ କୌଣସି କାର୍ଯ୍ୟ କରିବା ଅବସ୍ଥାରେ ନଥିଲେ। ବାକି ବର୍ଷ ଗୁଡ଼ିକରେ ସେ ସ୍ୱାଭାବିକ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେହି ସ୍ଥିତି ସମାନ ରହିଛି। ତେଣୁ ଏଭଳି ଲୋକ ଅଛନ୍ତି, ଲୋକମାନେ ଏହା ହାସଲ କରୁଛନ୍ତି। ଅନେକ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଜୀବନ୍ମୁକ୍ତ ହେବା କ'ଣ ପ୍ରକୃତରେ ସମ୍ଭବ? ସାରା ବିଶ୍ୱରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଜୀବନ୍ମୁକ୍ତ। ଆପଣଙ୍କୁ ଜାଣିବାକୁ ହେବ ଯେ ଜୀବନ୍ମୁକ୍ତ ହେବା ଏତେ କଷ୍ଟକର ନୁହେଁ ଯେ କେବଳ ଜଣେ ବୁଦ୍ଧ କିମ୍ବା ଜଣେ ରମଣ ମହର୍ଷି ଆସିବେ। ଏହା ସେମିତି ନୁହେଁ। ପ୍ରାଚୀନ ସଭ୍ୟତାମାନଙ୍କରେ ଏପରି କିଛି ଗାଁ, କିଛି ସହର ଏବଂ ନଗର ଥିଲା ଯେଉଁଠାରେ ଲୋକମାନେ ଜୀବନ୍ମୁକ୍ତ ଥିଲେ। ସେମାନେ ଭାରତରେ ଥିଲେ, ଚୀନରେ ଥିଲେ, ୟୁରୋପ, ଆଫ୍ରିକା, ଦକ୍ଷିଣ ଆମେରିକା ଏବଂ ଉତ୍ତର ଆମେରିକାରେ ମଧ୍ୟ ଥିଲେ। ସେମାନେ ସାରା ବିଶ୍ୱରେ ଥିଲେ। ଏବେ ଭାରତ କଥା ଦେଖିବା। ଏହା କେଉଁଠି ଥିଲା? ଏହା ମହେଞ୍ଜୋଦାରୋରେ ଥିଲା। ଆପଣଙ୍କ ମଧ୍ୟରୁ ଅନେକ ସ୍କୁଲ ବହିରେ ସିନ୍ଧୁ ସଭ୍ୟତା ବିଷୟରେ ପଢ଼ିଥିବେ। ସିନ୍ଧୁ ସଭ୍ୟତାରେ ମହେଞ୍ଜୋଦାରୋ ନାମକ ଏକ ସହର ଥିଲା, ଯେଉଁଠାରେ ପ୍ରାୟ ସମସ୍ତ ଲୋକ ଜୀବନ୍ମୁକ୍ତ ଥିଲେ। ଆପଣ ଜାଣନ୍ତି କି ଏହି ସହରରେ କୌଣସି ସେନା ନଥିଲା, ପୋଲିସ ନଥିଲା, କୌଣସି ସରକାର ନଥିଲେ, କୌଣସି ରାଜା ନଥିଲେ, କୌଣସି ଅପରାଧ ନଥିଲା, କିଛି ବି ନଥିଲା। ସମାଜରେ ଭିନ୍ନ ଭିନ୍ନ ଶ୍ରେଣୀର ଲୋକ ଥିଲେ ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ସମାନତା ଥିଲା। ସେଠାରେ ବଢ଼େଇ, ମିସ୍ତ୍ରୀ ଏବଂ ଅନ୍ୟ ସବୁ ଶ୍ରେଣୀର ଲୋକ ଥିଲେ, କିନ୍ତୁ ମୂଳତଃ ଏହା ଏକ ସମ୍ପୂର୍ଣ୍ଣ ସମାନତାର ସମାଜ ଥିଲା। ଏହାର ଯଥେଷ୍ଟ ପ୍ରମାଣ ରହିଛି। ଏହା ଏକ ଅତ୍ୟନ୍ତ ସମାନତା ଉପରେ ପର୍ଯ୍ୟବେସିତ ସମାଜ ଥିଲା। କୌଣସି ସରକାର, କୌଣସି ରାଜା କିମ୍ବା ଶାସକ ନଥିଲେ। ଏହା କିପରି ସମ୍ଭବ ହେଲା? ଏହା ସମ୍ଭବ ହେଲା କାରଣ ସମସ୍ତ ଲୋକ ଜୀବନ୍ମୁକ୍ତ ଥିଲେ। ଯେତେବେଳେ ଜୀବନ୍ମୁକ୍ତ ଲୋକମାନେ ଥାଆନ୍ତି, ସେଠାରେ ସରକାରର ଆବଶ୍ୟକତା କାହିଁକି ପଡ଼ିବ?
କାହିଁକି ରାଜା, ସେନା କିମ୍ବା ପୋଲିସ ଦରକାର ହେବେ? ସେଠାରେ କେବଳ ଗୋଟିଏ ଜିନିଷର ଆବଶ୍ୟକତା ଥିଲା, କିଛି ପାଠ୍ୟ ବହି। କିନ୍ତୁ ଆମ ସମୟର ବହି ଭଳି ନୁହେଁ। ସେଗୁଡ଼ିକ ମାଟି ପଟାରେ ଲେଖା ହୋଇଥିଲା। ସେଥିରେ ଘର କେମିତି ତିଆରି କରିବେ, ରାସ୍ତା କେମିତି ନିର୍ମାଣ କରିବେ, ସେ ସବୁର ସମ୍ପୂର୍ଣ୍ଣ ବିବରଣୀ ଥିଲା। ଲୋକମାନେ କେବଳ ସେହି ନିୟମ ଗୁଡ଼ିକୁ ମାନି ଚଳୁଥିଲେ। ଆଜି ମଧ୍ୟ ଅନେକ କ୍ଷେତ୍ରରେ ଆପଣ ମହେଞ୍ଜୋଦାରୋର ଜଳ ନିଷ୍କାସନ ବ୍ୟବସ୍ଥା ସହିତ ସମାନ ହୋଇପାରିବେ ନାହିଁ। ତାପରେ କ'ଣ ହେଲା? ଏହା କିପରି ନିଶ୍ଚିହ୍ନ ହୋଇଗଲା? ଏହା ସରସ୍ୱତୀ ନଦୀ କୂଳରେ ଅବସ୍ଥିତ ଥିଲା। ସେହି ସରସ୍ୱତୀ ନଦୀ ଶୁଖିଗଲା। ହିମାଳୟରୁ ଜଳ ନ ଆସିବାରୁ ଏହା ଶୁଖିଗଲା। ଗ୍ଲେସିୟର ବା ବରଫ ପାହାଡ଼ ତରଳିଲା ନାହିଁ ଏବଂ ଜଳ ପ୍ରବାହିତ ହେଲା ନାହିଁ। ଏହା ଏଥିପାଇଁ ହେଲା କାରଣ ମେକ୍ସିକୋ ନିକଟରେ କୌଣସି ଏକ ଉଲ୍କାପିଣ୍ଡ ପୃଥିବୀରେ ମାଡ଼ ହୋଇଥିଲା। ଏହା ଗ୍ଲେସିୟର ଗୁଡ଼ିକୁ ପ୍ରଭାବିତ କଲା ଏବଂ ହଠାତ୍ ସେଗୁଡ଼ିକ ଶୁଖିଗଲା। ଜଳ ଅଭାବରୁ ଲୋକମାନେ ସେଠାରୁ ଚାଲିଗଲେ ଏବଂ ଭାରତର ବିଭିନ୍ନ ପ୍ରାନ୍ତକୁ ସ୍ଥାନାନ୍ତରିତ ହେଲେ। ସେମାନଙ୍କ ଜୀବନମୁକ୍ତ ହେବାର ରହସ୍ୟ କ'ଣ ଥିଲା? ପ୍ରତ୍ୟେକ ସମାଜରେ ଭିନ୍ନ ଭିନ୍ନ ଜିନିଷ ଥିଲା। ଚାଲନ୍ତୁ ମୁଁ କେବଳ ମହେଞ୍ଜୋଦାରୋ ବିଷୟରେ କହିବି। ମହେଞ୍ଜୋଦାରୋ ବହୁ ପରିମାଣରେ ହୋମ ଉପରେ ଆଧାରିତ ଥିଲା। ଆମେ ଯେଉଁ ପ୍ରକାର ହୋମ କରୁଛୁ ସେଠାରେ ସେହିଭଳି ହୋମ ହେଉଥିଲା ଏବଂ କେତେକ ସ୍ଥାନରେ ଯେଉଁଠାରେ ସେମାନେ ଅଧିକ ହୋମ କରୁନଥିଲେ ସେଠାରେ ଜଳଜନିତ ରୀତିନୀତି ପ୍ରଚଳିତ ଥିଲା। ମହେଞ୍ଜୋଦାରୋରେ ଯେଉଁ ପୁଷ୍କରିଣୀ ଥିଲା ସେଠାରେ ଜଳ ଅନୁଷ୍ଠାନ କରାଯାଉଥିଲା। ସେମାନଙ୍କର ଜଳ ରୀତିନୀତି ଥିଲା, ହୋମ ଥିଲା ଏବଂ ଯୋଗ ମଧ୍ୟ ଥିଲା। ଏହା ସହିତ ସେଠାରେ ତନ୍ତ୍ର ମଧ୍ୟ ଥିଲା। ଆପଣ ସେଠାରେ ଜଣେ ନର୍ତ୍ତକୀର ମୂର୍ତ୍ତି ପାଇବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କ ପାଖରେ ସୋମ ଥିଲା। ଭାରତରେ ଆପଣଙ୍କ ପାଖରେ ଯେଉଁ ସୋମ ଥିଲା ତାହା ଚୀନର ସୋମଠାରୁ ଭିନ୍ନ ଥିଲା ଏବଂ ୟୁରୋପର ସୋମଠାରୁ ମଧ୍ୟ ଅଲଗା ଥିଲା। ଏପରିକି ୟୁରୋପର ସ୍ୱିଡେନରେ ଓମ୍ ପର୍ବତ ନାମକ ଏକ ପାହାଡ଼ ଅଛି। ସେଠାରେ ସେହି ଦେଶର ସ୍ଥାନୀୟ ଲୋକମାନେ ରୀତିନୀତି ଓ ହୋମ ଅନୁଷ୍ଠାନ କରନ୍ତି। ୟୁରୋପରେ ସୋମ ଭିନ୍ନ। ଆପଣ ଆଫ୍ରିକା ଗଲେ ସୋମ ଅଲଗା, ଦକ୍ଷିଣ ଆମେରିକାରେ ସୋମ ଅଲଗା ଏବଂ ଉତ୍ତର ଆମେରିକାରେ ମଧ୍ୟ ଏହା କିଛିଟା ଭିନ୍ନ। ବର୍ତ୍ତମାନ ଆମେ କେଉଁ ବିଷୟରେ କଥା ହେଉଛେ? ଆମେ ଏକ ସାଇକେଡେଲିକ୍ ବା ମନସ୍ତାତ୍ତ୍ୱିକ ପ୍ରଭାବ ପକାଉଥିବା ଦ୍ରବ୍ୟ ବିଷୟରେ କଥା କହୁଛୁ। ଯଦିଓ ଲୋକମାନେ ବେଆଇନ ଭାବେ ସାଇକେଡେଲିକ୍ସ ବ୍ୟବହାର କରୁଛନ୍ତି, କିନ୍ତୁ ସେଗୁଡ଼ିକର ସେହି ପ୍ରକାର ସର୍ବୋଚ୍ଚ ସ୍ଥିତି ଆଣିବାର କ୍ଷମତା ନାହିଁ। ଯଦିଓ ସୋମ ସର୍ବୋଚ୍ଚ ସ୍ଥିତି ସୃଷ୍ଟି କରେ, ଆପଣ ଅନେକ ଲୋକଙ୍କୁ ପାଇବେ ଯେଉଁମାନେ ବିଦେଶ ଯାଇ କୁହନ୍ତି ଯେ ସେମାନେ ଏହା ଗ୍ରହଣ କରିଛନ୍ତି ଏବଂ ଏକ ଗମ୍ଭୀର ସ୍ଥିତି ଅନୁଭବ କରିଛନ୍ତି। ଏହା ଏକ ପ୍ରକାର ଉଚ୍ଚ ସ୍ଥିତି, କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଜୀବନବୃତ୍ତି ଆଡ଼କୁ ନେଇଯିବା ପାଇଁ ଯଥେଷ୍ଟ ନୁହେଁ। ତାହା ଘଟୁନାହିଁ। ସେମାନେ ସେହିଭଳି ଭାବରେ ଜୀବନମୁକ୍ତ ହୋଇଥିଲେ। ଏପରିକି ଭଗବାନ ବୁଦ୍ଧଙ୍କର ଏକ ପ୍ରତିମା ଅଛି ଯେଉଁଠାରେ ସେ ହାତରେ ସୋମ ଧରିଥିବାର ଦେଖାଯାଇଛି। ଆମର ଅନେକ ସିଦ୍ଧ ପୁରୁଷ ସୋମ ବ୍ୟବହାର କରୁଥିଲେ। ତାପରେ କ'ଣ ହେଲା? ମହେଞ୍ଜୋଦାରୋରେ କ'ଣ ଘଟିଲା? ସୋମ କାମ କରିବା ବନ୍ଦ କରିଦେଲା। ଏହା କାହିଁକି ବନ୍ଦ ହେଲା? ଯୁଗ ବଦଳିଗଲା। କଳିଯୁଗର ଆଗମନ ହେଲା। କଳିଯୁଗ ଆସିବା ପରେ ସୋମ ନିଜର ଶକ୍ତି ହରାଇଲା। ଏହା ଯଥେଷ୍ଟ ଶକ୍ତିଶାଳୀ ନଥିଲା। ତେଣୁ ସେହି ସର୍ବୋଚ୍ଚ ସ୍ଥିତି ମଧ୍ୟ ଯଥେଷ୍ଟ ଶକ୍ତିଶାଳୀ ହେଲା ନାହିଁ। ସେହି କାରଣରୁ ଜୀବନମୁକ୍ତି ପ୍ରକ୍ରିୟା ଅଟକିଗଲା। ସମଗ୍ର ବିଶ୍ୱର ଏହିସବୁ ସ୍ଥାନରେ ସୋମର ସାମର୍ଥ୍ୟ ଶେଷ ହୋଇଗଲା। ଏହାକୁ
ଯୋଗ ସହିତ ମିଶାଇ ନେବାକୁ ପଡ଼ୁଥିଲା ଏବଂ ମନ୍ତ୍ର ଉଚ୍ଚାରଣ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଯେଉଁ ମନ୍ତ୍ର ଜପ କରୁଛୁ ତାହା ଆପଣଙ୍କ DNAକୁ ପ୍ରଭାବିତ କରେ ବୋଲି ଯଥେଷ୍ଟ ପ୍ରମାଣ ଅଛି। ସେହି ଲୋକମାନଙ୍କ ପାଇଁ ମନ୍ତ୍ର ଜପ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସମସ୍ତଙ୍କର ନିଜସ୍ୱ ମନ୍ତ୍ର ଥିଲା। ଆମର ମଧ୍ୟ ନିଜସ୍ୱ ମନ୍ତ୍ର ଅଛି। ତେଣୁ ସିନ୍ଧୁ ସଭ୍ୟତାରୁ ହିଁ ଆମ ପାଇଁ ସବୁକିଛି ଆରମ୍ଭ ହୋଇଥିଲା। ଅନ୍ତତଃ ପକ୍ଷେ ମୋ ପାଖରେ ଏପର୍ଯ୍ୟନ୍ତ ଏତିକି ପ୍ରମାଣ ଅଛି। ଆଗକୁ ହୁଏତ ଆମକୁ ଆଉ କିଛି ଅଧିକ ପ୍ରମାଣ ମିଳିପାରେ। ଜଣେ କିପରି ସମ୍ପୂର୍ଣ୍ଣ ଜୀବନମୁକ୍ତ ହୁଅନ୍ତି? ମୂଳତଃ ଆପଣ ନିଶ୍ଚିତ ଏକ ଉଚ୍ଚ ଚୈତନ୍ୟ ସ୍ଥିତିକୁ ପ୍ରାପ୍ତ କରିବାର ଅଛି। ଉଚ୍ଚ ଚୈତନ୍ୟ ସ୍ଥିତିକୁ ପ୍ରାପ୍ତ କରିବା ପରେ ଆପଣଙ୍କୁ ଶିକ୍ଷା ଉପଦେଶ ଗୁଡ଼ିକ ଏବଂ କିଛି ପ୍ରକ୍ରିୟା ଗୁଡ଼ିକ ପ୍ରଦାନ କରାଯିବା ଉଚିତ। ଯଦି ଆପଣ ଉଚ୍ଚ ଚୈତନ୍ୟ ସ୍ଥିତିକୁ ପ୍ରାପ୍ତ କରିଥିବେ ତେବେ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ଜୀବନମୁକ୍ତି ସ୍ଥିତିକୁ ନେଇଯିବ। ଉଚ୍ଚ ଚୈତନ୍ୟ ସ୍ଥିତି ସମ୍ପୂର୍ଣ୍ଣ ଜୀବନମୁକ୍ତି ନୁହେଁ। ଏହା କେବଳ ଏକ ଜୀବନମୁକ୍ତି ସ୍ଥିତି, ଏକ ଉଚ୍ଚ ସ୍ଥିତି ଯାହା ମାତ୍ର କିଛି ସମୟ ପର୍ଯ୍ୟନ୍ତ ହିଁ ରହିଥାଏ ଏବଂ ଏହା ପରେ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ଜୀବନମୁକ୍ତି ପ୍ରଦାନ କରିଥାଏ। ଯେଉଁ ବ୍ୟକ୍ତି ଜଣକୁ ଆପଣ ଏଠାରେ ଦେଖିଲେ ତାଙ୍କ ନିମନ୍ତେ ସେହି 2 ବର୍ଷ ଉଚ୍ଚ ଚୈତନ୍ୟ ସ୍ଥିତି ଥିଲା। ଏହା ପରେ ମଧ୍ୟ ସେ ଏକ ବିରାଟ ସ୍ଥିତିରେ ରହିଲେ। ମାତ୍ର ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଜୀବନମୁକ୍ତ। ତେଣୁ ଆପଣମାନଙ୍କ ନିମନ୍ତେ ଆମେ ଯଥେଷ୍ଟ ପ୍ରକ୍ରିୟା ସବୁ କରିସାରିଲୁଣି। ପ୍ରଥମେ ଆପଣ ପ୍ରକ୍ରିୟା ଗୁଡ଼ିକ କରନ୍ତୁ। ତାପରେ ଆପଣ ଉଚ୍ଚ ଚୈତନ୍ୟ ସ୍ଥିତି ଏବଂ ସମ୍ପୂର୍ଣ୍ଣ ଜୀବନମୁକ୍ତିକୁ ପ୍ରାପ୍ତ କରିପାରିବେ। କିମ୍ବା ପ୍ରଥମେ ଆପଣ ଉଚ୍ଚ ଚୈତନ୍ୟ ସ୍ଥିତିକୁ ପ୍ରାପ୍ତ କରି ପରେ ମଧ୍ୟ ପ୍ରକ୍ରିୟା ଗୁଡ଼ିକ କରିଲେ ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ଜୀବନମୁକ୍ତି ପ୍ରଦାନ କରିବ। ସାଧାରଣତଃ ଭାରତବର୍ଷରେ 12 ବର୍ଷର ସାଧନା ପରେ ହିଁ ସୋମ ପ୍ରଦାନ କରାଯାଉଥିଲା। ଏହାପରେ ସୋମ ପାନ କରି ସମ୍ପୂର୍ଣ୍ଣ ଜୀବନମୁକ୍ତି ପ୍ରାପ୍ତି ସମ୍ଭବ ହେଉଥିଲା। ଏହା ହିଁ ଏହାର ସାଧାରଣ ପ୍ରକ୍ରିୟା ଥିଲା। ବର୍ତ୍ତମାନ ଆପଣଙ୍କୁ ବହୁତ ଶକ୍ତିଶାଳୀ ସୋମ ପ୍ରାପ୍ତ କରିବାର ଅଛି ଯାହା ଆପଣଙ୍କୁ ଉଚ୍ଚ ଚୈତନ୍ୟ ସ୍ଥିତି ପ୍ରଦାନ କରିବ। ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଜୀବନମୁକ୍ତ ହୋଇଯିବେ କାରଣ ଆପଣମାନେ ସମସ୍ତେ ପ୍ରକ୍ରିୟା ଗୁଡ଼ିକରେ ଅଂଶଗ୍ରହଣ କରିଛନ୍ତି। ଯଦି ଆପଣ ବାସ୍ତବରେ ସେ ସବୁରେ ଯୋଗ ଦେଇନଥିବେ କିମ୍ବା ସେ ସମ୍ବନ୍ଧରେ କିଛି ଜାଣିନଥିବେ ତେବେ ଉଚ୍ଚ ଚୈତନ୍ୟ ସ୍ଥିତିକୁ ପ୍ରାପ୍ତ କରିବା ପରେ ଆପଣଙ୍କୁ ପୁନଶ୍ଚ ପ୍ରକ୍ରିୟା ଗୁଡ଼ିକରେ ଅଂଶଗ୍ରହଣ କରିବା ଆବଶ୍ୟକ ହୋଇପାରେ। ଏହାପରେ ଆପଣ ସମ୍ପୂର୍ଣ୍ଣ ଜୀବନମୁକ୍ତ ହୋଇଯିବେ। ବର୍ତ୍ତମାନ ଆମେ କ'ଣ କରିବା? ଆପଣଙ୍କ ନିମନ୍ତେ ସେପରି ସୋମ କେଉଁଠାରେ ଅଛି? ଆପଣ କେଉଁଠାରୁ ତାହା ପ୍ରାପ୍ତ କରିବେ? କାରଣ ସବୁ ଦେଶ ଗୁଡ଼ିକରେ ଏହାର ବ୍ୟବହାର ଆଇନତଃ ଅବୈଧ ଅଟେ। ଯଦିବା ଆପଣ ଏହାକୁ ପ୍ରାପ୍ତ କରନ୍ତି ଏହା ଶକ୍ତିଶାଳୀ ହେବ ନାହିଁ। ଏହା ଆପଣଙ୍କୁ ଏକ ଉଚ୍ଚ ଚୈତନ୍ୟ ସ୍ଥିତି ପ୍ରଦାନ କରିବ, ମାତ୍ର ସେହି ସ୍ତରରେ ନୁହେଁ ଯାହା ଆମେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନମୁକ୍ତି ନିମନ୍ତେ ଚାହୁଁଛୁ। ତେଣୁ ଆପଣମାନେ ଏହି ସୋମ ପ୍ରାପ୍ତ କରିବା ନିମନ୍ତେ କେଉଁଠାକୁ ଯିବେ? ବର୍ତ୍ତମାନ ଏକ ଭଲ ଖବର ହେଉଛି ହୁଏତ ଏହି ବର୍ଷ ଶେଷ ସୁଦ୍ଧା କିମ୍ବା ଏହା ଆଗାମୀ ବର୍ଷ ପର୍ଯ୍ୟନ୍ତ ସମୟ ନେଇପାରେ। ମାତ୍ର ମୁଖ୍ୟତଃ ଏହା ଏହି ବର୍ଷ ମଧ୍ୟରେ ହିଁ ସମ୍ପନ୍ନ ହେବାର ସମ୍ଭାବନା ଅଧିକ। ଲୋକମାନେ ଉଚ୍ଚ କ୍ଷମତା ବିଶିଷ୍ଟ ଏକ ଔଷଧ ନିର୍ମାଣ କରିବାରେ ସକ୍ଷମ ହେବେ। ଏହା ଉପରେ ଗବେଷଣା ଚାଲିଛି ଏବଂ ଯେକୌଣସି ସମୟରେ ଏହାର ଆବିଷ୍କାର ହୋଇପାରେ। ଥରେ ଏହାର ଆବିଷ୍କାର ହୋଇଗଲେ ନିଶ୍ଚିତ ଏହାକୁ ଡାକ୍ତରୀ ପରାମର୍ଶ ସହିତ ହିଁ ସେବନ କରିବାକୁ ହେବ। ଏପରି ନୁହେଁ ଯେ
ଆପଣ ନିଜ ଇଚ୍ଛାରେ ଯେକୌଣସି ସମୟରେ ଏଥିରୁ ଗୋଟିଏ ବଟିକା ଖାଇଦେବେ। ଏହା କଦାପି ସେପରି ନୁହେଁ। ଆପଣ ନିଶ୍ଚିତ ଭାବରେ ଡାକ୍ତରୀ ତତ୍ତ୍ୱାବଧାନରେ ହିଁ ଏହାକୁ ଖାଇବେ। ସେମାନେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଗୁଡ଼ିକ ଉପରେ ମଧ୍ୟ କିଛି ଦିନ ଅନୁଧ୍ୟାନ କରିବେ। ଏହାକୁ ସେବନ କରିଲେ କୌଣସି ଅସୁବିଧା ହେଉଛି କି ନାହିଁ ଏହା ଉପରେ ସେମାନେ ଗବେଷଣା କରିବେ। ହୁଏତ ଏହି ବର୍ଷ ଶେଷ ସୁଦ୍ଧା ସରକାର ଏହି ଔଷଧ ବ୍ୟବହାର କରିବା ନିମନ୍ତେ ଅନୁମତି ପ୍ରଦାନ କରିପାରନ୍ତି, କିମ୍ବା ଆଗାମୀ ବର୍ଷ ଆରମ୍ଭ ବେଳକୁ ଏହା ହୋଇପାରେ, କାରଣ ଏହାକୁ ଜନସାଧାରଣଙ୍କ ନିମନ୍ତେ ଉପଲବ୍ଧ କରିବା ବ୍ୟତୀତ ସରକାରଙ୍କ ନିକଟରେ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ଥରେ ଆପଣ ଯେତେବେଳେ ଏହା ଜାଣିଯିବେ ଯେ ଏହା କାମ କରୁଛି, ଏହା ସୁରକ୍ଷିତ ଅଟେ ଏବଂ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସରକାର ଏହାକୁ ଜନସାଧାରଣଙ୍କ ନିମନ୍ତେ ଉପଲବ୍ଧ କରିବାକୁ ଦେବେ ନିମନ୍ତେ ବାଧ୍ୟ କରିବେ। ଏହାର କାରଣ ହେଉଛି ଲୋକମାନେ ବହୁତ ଖରାପ ସ୍ଥିତିକୁ ଚାଲିଯିବେ, ଜୀବନ ନିଃସଙ୍ଗତାରେ ଭରିଯିବ, ପରିବାର ଗୁଡ଼ିକ ଭାଙ୍ଗିଯିବ, ସବୁକିଛି ଅର୍ଥହୀନ, ଆଶାହୀନ ଏବଂ ଭୟଙ୍କର ହୋଇଯିବ। ଏହା ନୁହେଁ ଯେ ଏହା ହିଁ ବାସ୍ତବରେ ଘଟିବ, କାରଣ ସରକାର ପୂର୍ବରୁ ହିଁ ଏହା ହୃଦୟଙ୍ଗମ କରିପାରିବେ ଯେ ପରିସ୍ଥିତି କେଉଁ ଦିଗକୁ ଯାଉଛି। ସେମାନଙ୍କର ସେପରି ଦୂରଦୃଷ୍ଟି ରହିଛି, ତେଣୁ ସେମାନେ ଜାଣିପାରିବେ ଯେ ଏହା ଭୟଙ୍କର ହେବ। ଏହା ମାନବ ଜାତି ପାଇଁ ଅତ୍ୟନ୍ତ ଭୟଙ୍କର ହେବ। ଏଥିରୁ ମାନବ ଜାତିକୁ ରକ୍ଷା କରିବା ନିମନ୍ତେ ନିଶ୍ଚିତ ଭାବରେ କିଛି ଉପାୟ ରହିବା ଉଚିତ। ତେଣୁ ସେମାନେ ଚିନ୍ତା କରିବେ ଯେ ଏହା ହିଁ ସହାୟତାର ଏକମାତ୍ର ମାର୍ଗ। ଏହା କେବଳ ଆଂଶିକ ସତ୍ୟ ଅଟେ। କେବଳ ମାତ୍ର ଏକ ବଟିକା ଆପଣଙ୍କୁ ସମ୍ପୂର୍ଣ୍ଣ ଜୀବନମୁକ୍ତି ପ୍ରଦାନ କରିପାରିବ ନାହିଁ। ଏଥି ନିମନ୍ତେ ଆପଣଙ୍କୁ ପ୍ରକ୍ରିୟା ଗୁଡ଼ିକର ଏବଂ ଶିକ୍ଷା ଉପଦେଶ ଗୁଡ଼ିକର ଆବଶ୍ୟକତା ପଡ଼ିବ। ତାହା ପ୍ରସ୍ତୁତ ରହିଛି। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ତେଣୁ ଜଣେ ଥରେ ସେହି ବଟିକା ସେବନ କରି ଆମ ନିକଟକୁ ଆସିଲେ ଆମେ ନିଶ୍ଚିତ ପ୍ରକ୍ରିୟା ଗୁଡ଼ିକ କରିବୁ ଓ ଶିକ୍ଷା ଉପଦେଶ ଗୁଡ଼ିକ ପ୍ରଦାନ କରିବୁ ଏବଂ ସେ ସମ୍ପୂର୍ଣ୍ଣ ଜୀବନମୁକ୍ତ ହୋଇଯିବେ। ଯଦି ଜଣେ ପ୍ରକ୍ରିୟା ଗୁଡ଼ିକରେ ଅଂଶଗ୍ରହଣ କରିଥିବେ ଏବଂ ଶିକ୍ଷା ଉପଦେଶ ଗୁଡ଼ିକ ବୁଝିଥିବେ, ସେ ଯଦି ସେହି ବଟିକା ସେବନ କରିବେ, ସେ ଜୀବନମୁକ୍ତ ହୋଇଯିବେ। ଏହି ବଟିକା ସେବନ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ଏହିପରି ଭାବରେ ସରକାର ମଧ୍ୟ ଏହାକୁ ଗ୍ରହଣ କରିବେ, ନଚେତ୍ ଏହି ସମାଜ ଅନିୟନ୍ତ୍ରିତ ହୋଇଯିବ। ଏହା ଭୟଙ୍କର ହୋଇଯିବ। ଲୋକମାନେ ଜୀବନର ସମସ୍ତ ଉଦ୍ଦେଶ୍ୟକୁ ହରାଇବେ। ବିବାହ ଅର୍ଥହୀନ ହୋଇଯିବ, ସନ୍ତାନ ଲାଭ ଅର୍ଥହୀନ ହୋଇଯିବ, ପାରିବାରିକ ଜୀବନ ଅର୍ଥହୀନ ହୋଇଯିବ, ସବୁକିଛି ଅଦୃଶ୍ୟ ହୋଇଯିବ। ଆପଣ କୌଣସି କାର୍ଯ୍ୟ କରିବା ନିମନ୍ତେ ଇଚ୍ଛୁକ ହେବେ ନାହିଁ। ଉନ୍ନତ ଦେଶ ଗୁଡ଼ିକରେ ବହୁତ ଯୁବକ ଯୁବତୀ ରାସ୍ତାରେ ଶୋଉଛନ୍ତି। ଆପଣ ସେଠାକୁ ଯାଇ ଯଦି ସେମାନଙ୍କୁ କହିବେ ଯାଅ କିଛି କର୍ମ କର, ସେମାନେ କହିବେ ତାହା କରିଲେ କ'ଣ ହେବ? ଆପଣ କହିବେ କାମ କରିଲେ ଆପଣ କିଛି ଟଙ୍କା ରୋଜଗାର କରିବେ। ସେମାନେ କହିବେ ତାହା ହେଲେ କ'ଣ ହେବ? ଆପଣ କହିବେ ଟଙ୍କା ରୋଜଗାର କରିଲେ ଆପଣଙ୍କର ବିବାହ ହୋଇପାରିବ। ସେମାନେ କହିବେ ତେବେ କ'ଣ ହେବ? ଆପଣ କହିବେ ବିବାହ କରିଲେ ଆପଣଙ୍କର ସନ୍ତାନ ହେବେ। ସେମାନେ ପୁନଶ୍ଚ କହିବେ ତେବେ କ'ଣ ହେବ? ଆପଣ କିଛି ମଧ୍ୟ ପଚାରନ୍ତୁ, ସମସ୍ତ ପ୍ରଶ୍ନ ପାଇଁ ତାଙ୍କର ଉତ୍ତର ଏହା ହିଁ ହେବ। ଏହା ହେଉଛି ତାଙ୍କର ସ୍ଥିତି। ବେଳେବେଳେ ଆପଣ ଦେଖିବେ କିଛି ତିମି ମାଛ, କିଛି ଡଲଫିନ୍ ଏବଂ କିଛି ସିଲ୍ ସମୁଦ୍ର ମଧ୍ୟରୁ କୂଳକୁ ଆସି ଆତ୍ମହତ୍ୟା କରନ୍ତି। ଯଦିବା ସେମାନଙ୍କୁ ସାଗର ମଧ୍ୟକୁ ଛାଡ଼ି ଦିଆଯାଏ, ସେମାନେ ପୁଣି ଫେରି ଆସନ୍ତି। ସେହିପରି
ଲୋକମାନେ ମଧ୍ୟ ଜୀବନର ସମସ୍ତ ଉଦ୍ଦେଶ୍ୟକୁ ହରାଇ ବସିଲେଣି। ତେଣୁ ବାସ୍ତବରେ ସେପରି ହେବା ପୂର୍ବରୁ ଆମକୁ କିଛି କରିବାକୁ ହେବ। ଆମର କିଛି ଟିମ୍ ବିଶେଷ କରି ଉନ୍ନତ ଦେଶଗୁଡ଼ିକରେ ଅଛନ୍ତି, ଯେଉଁମାନେ କ୍ରମାଗତ ଭାବରେ ଏହା ଉପରେ ଗବେଷଣା କରୁଛନ୍ତି ଏବଂ ସେମାନେ ଏହି ସମସ୍ତ ବିପଦ ବିଷୟରେ ଅବଗତ ଅଛନ୍ତି। ତେଣୁ ଏହିପରି ସେମାନେ ଏହି ବଟିକା ଉପରେ ମନୋନିବେଶ କରିବେ ଏବଂ ଏହାକୁ ଆବିଷ୍କାର କରିବେ, ଏହାର ପରୀକ୍ଷଣ କରିବେ ଏବଂ ସରକାର ଏହାକୁ ଅନୁମତି ପ୍ରଦାନ କରିବେ। ଥରେ ଏହା ଆସିଗଲେ ଆପଣମାନେ ସମ୍ପୂର୍ଣ୍ଣ ଜୀବନମୁକ୍ତ ହୋଇଯିବେ। ତେଣୁ ସେହି 81,000 ସମ୍ପୂର୍ଣ୍ଣ ଜୀବନମୁକ୍ତ ଲୋକମାନଙ୍କର ସଂଖ୍ୟାରେ ପହଞ୍ଚିବା ଆଦୌ କଠିନ ନୁହେଁ। ମୋଟାମୋଟି ଭାବରେ ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ହୋଇଗଲାଣି। କଥା ହେଉଛି, ଯଦି ଆପଣ ଜଣେ ଡାକ୍ତର ହୋଇନଥିବେ, ତେବେ କେବଳ ନିଜ ଘରେ ବସି ଆପଣ ଗୋଟିଏ ବଟିକା ଖାଇଦେଇ ପାରିବେ ନାହିଁ। ଡାକ୍ତରଙ୍କର ତତ୍ତ୍ୱାବଧାନରେ ସଠିକ୍ ଡାକ୍ତରୀ ପରାମର୍ଶ ଅନୁସାରେ ଆପଣ ଏହାକୁ ସେବନ କରିବା ଉଚିତ ହେବ। ଏହାପରେ ସରକାର ଆପଣଙ୍କର ସହାୟତା କରିବେ। ତେଣୁ ଏହି 81,000 ସଂଖ୍ୟାକୁ ପ୍ରାପ୍ତ କରିବା ସେପରି କଠିନ ହେବ ନାହିଁ। ଥରେ ଏହି ବଟିକା ପ୍ରସ୍ତୁତ ହୋଇଯିବା ପରେ ଏହା ଖୁବ୍ ଶୀଘ୍ର ସମ୍ଭବ ହେବ। ତେଣୁ ଆପଣ ଏଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଧନ୍ୟବାଦ ଶ୍ରୀ ଭଗବାନ। ଚତୁର୍ଥ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଏକ ନିର୍ଦ୍ଦିଷ୍ଟ ସମସ୍ୟା ପାଇଁ କେତେ ଥର ପ୍ରାର୍ଥନା କରିବା ଉଚିତ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର, ଯଦି ଆପଣ ସଠିକ୍ ଭାବରେ ପ୍ରାର୍ଥନା କରନ୍ତି, ତେବେ ଥରେ ପ୍ରାର୍ଥନା କରିବା ଯଥେଷ୍ଟ। ସବୁ କିଛି ପ୍ରାର୍ଥନାରେ ଅଛି। ଆପଣ ଜାଣିବା ଉଚିତ ଯେ ଆପଣଙ୍କୁ କଥା ହେବାର ଅଛି। ଆପଣ କଥା ହେଉନାହାନ୍ତି। ଆପଣ ଅତୀତର ଘଟିଥିବା ଚମତ୍କାରକୁ ନିଅନ୍ତୁ। ଯେତେବେଳେ ମେସିନ୍ ପଡ଼ିଯାଉଥିଲା, ଜଣେ ଆମା ଭଗବାନ ବୋଲି କହିଥିଲେ। ଯେତେବେଳେ ସେ କଥା ହୋଇ ଡାକିଲେ, ସେହି ସମୟରେ ମେସିନ୍ ସେଠାରେ ଅଟକିଗଲା। ସେ ମଧ୍ୟ ଜଣେ ଦାସାଙ୍କ ପିତା। ପରେ ତାଙ୍କ ପୁଅକୁ ଦାସା କରାଇଲେ। ତେଣୁ ଆପଣ କଥା ହେବା ଉଚିତ। ଯେଉଁପରି ଆପଣ ଆପଣଙ୍କ ପିତାମାତାଙ୍କ ସହିତ କଥା ହୁଅନ୍ତି, ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀ କିମ୍ବା ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କ ସହିତ କଥା ହୁଅନ୍ତି, ଆପଣ ସେହିପରି କଥା ହେବା ଉଚିତ। ଆପଣ ପରିବାର ସହିତ ମଧ୍ୟ ଠିକ୍ ଭାବରେ କଥା ହୁଅନ୍ତି ନାହିଁ। କେବଳ ଯଦି ଆପଣ କଥା ହୁଅନ୍ତି, ତେବେ ପ୍ରତିକ୍ରିୟା ଶୀଘ୍ର ଆସିବ। କିନ୍ତୁ କଥା ହେବାର କଳାକୁ ଆପଣଙ୍କୁ ବିକଶିତ କରିବାକୁ ପଡ଼ିବ। ସମସ୍ତ ମହାନ ଗୁରୁମାନେ କଥା ହେଉଥିଲେ। ଆପଣ କହିପାରନ୍ତି ଯେ ଏହା କେବଳ କିଛି ଚିତ୍ର କିମ୍ବା କିଛି କଳ୍ପନା। ନା, ଏହା ବାସ୍ତବ। ଆମେ ଲୋକଙ୍କ ସହିତ କଥା ହେଉ। କିଛି ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ମୋବାଇଲ ଫୋନରେ ଆମ ଭଗବାନଙ୍କ ସହ କଥା ହୁଅନ୍ତି। ଉଦାହରଣ ସ୍ୱରୂପ, ସେମାନଙ୍କର ଭଗବାନ ଏବଂ ଆମାଙ୍କ ପାଇଁ ଶ୍ରୀମୂର୍ତ୍ତିଙ୍କ ସମ୍ମୁଖରେ ଏକ ମୋବାଇଲ ଫୋନ୍ ରଖନ୍ତି। ସେମାନଙ୍କ ଫୋନ୍ରୁ ସେମାନେ ମାର୍ଗଦର୍ଶନ ପାଇଁ, ଦୁଃଖ ସମୟରେ ସାହାଯ୍ୟ ପାଇଁ କିମ୍ବା ପୃଥିବୀର ଯେକୌଣସି ଜିନିଷ ପାଇଁ ସାହାଯ୍ୟ ମାଗି ଏକ ବାର୍ତ୍ତା ପଠାନ୍ତି। ତାପରେ ସେହି ଫୋନ୍ରେ ଭଗବାନ ଉତ୍ତର ଦିଅନ୍ତି। ଏହା ଏକ ଟାଇପ୍ ହୋଇଥିବା ବାର୍ତ୍ତା, ଯେଉଁଥିରେ କ'ଣ କରିବାକୁ ହେବ ସେ ବିଷୟରେ ସ୍ପଷ୍ଟ ମାର୍ଗଦର୍ଶନ ଦିଆଯାଇଥାଏ। ତେଣୁ ସେମାନଙ୍କର ଫୋନ୍ରେ ମେସେଜ ମାଧ୍ୟମରେ ଏକ ଟେଲିଫୋନିକ୍ କଥାବାର୍ତ୍ତା ହୁଏ। ଯଦି ଆପଣ କଥା ହୁଅନ୍ତି, ତେବେ ଆପଣ ଉତ୍ତର ଫେରି ପାଆନ୍ତି। ଏପରି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ତାହା ଦେଖାଇବାକୁ ଚେଷ୍ଟା କରିବେ। କିଛି ଲୋକଙ୍କର ଉଦାହରଣ ଅଛି ଯେଉଁମାନେ ପରଲୋକ ଗମନ କରିଛନ୍ତି ଏବଂ ଅନ୍ୟ ଦୁନିଆରୁ ସେମାନେ ଘରେ ଥିବା ସେମାନଙ୍କର ପୁରୁଣା ଫୋନ୍କୁ ବାର୍ତ୍ତା ପଠାଉଛନ୍ତି। ଘରର ଲୋକମାନେ ସେହି ଭଦ୍ରଲୋକଙ୍କ ଦ୍ୱାରା ବ୍ୟବହୃତ ଫୋନ୍କୁ
ପବିତ୍ର ଭାବରେ ରଖିଛନ୍ତି ଏବଂ ସେମାନେ ଅନ୍ୟ ଦୁନିଆ ସହିତ ଯୋଗାଯୋଗ କରନ୍ତି। ତେଣୁ ଏପରି ଅନେକ ମାମଲା ଅଛି ଯେଉଁଠାରେ ସେମାନେ ଯୋଗାଯୋଗ କରନ୍ତି ଏବଂ କିଛି କ୍ଷେତ୍ରରେ ସେମାନେ ଏବେ ଯୋଗାଯୋଗ ବନ୍ଦ ହେବାର ବାର୍ତ୍ତା ପାଆନ୍ତି, କାରଣ ସେହି ବ୍ୟକ୍ତି ଉଚ୍ଚ ସ୍ତରକୁ ଯାତ୍ରା କରୁଛନ୍ତି, ଯେଉଁଠାରୁ ଆଉ ଯୋଗାଯୋଗ ରଖିବା ତାଙ୍କ ଦ୍ୱାରା ସମ୍ଭବ ହେବ ନାହିଁ। ଯୋଗାଯୋଗ ବନ୍ଦ ହୋଇଯାଏ। ସେମାନେ ମୋବାଇଲ ଫୋନରେ ଯୋଗାଯୋଗ କରନ୍ତି। କେବଳ ଏହା ଭାରତରେ ହୁଏ ତାହା ନୁହେଁ, ବିଶ୍ୱର ଅନେକ ସ୍ଥାନରେ ଏହା ହୁଏ। ଆମ ପାଖରେ ଏହାର ପ୍ରମାଣ ଅଛି। ଆପଣଙ୍କ ଫୋନ୍ ଗୁଡ଼ିକ ଆମକୁ ଦିଆଯାଇଛି, ଯାହାଦ୍ୱାରା ଆମେ ଦେଖିପାରିବୁ ଯେ ସେମାନେ ବାର୍ତ୍ତା ପଠାଉଛନ୍ତି ଏବଂ ଭଗବାନ ଉତ୍ତର ଦେଉଛନ୍ତି। ଆଧ୍ୟାତ୍ମିକ ବିଷୟ, ସାଂସାରିକ ବିଷୟ ଏବଂ ସମସ୍ତ ପ୍ରକାରର ସମସ୍ୟା ବିଷୟରେ ସେମାନେ କଥା ହେଉଛନ୍ତି ଏବଂ ଉତ୍ତର ପାଉଛନ୍ତି। କିଛି ଲୋକ କହିଛନ୍ତି ଯେ ସେମାନେ ଫୋନରେ କୌଣସି ସ୍ୱର ପାଇଲେ ନାହିଁ, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ। କିନ୍ତୁ ଏହା ହେଉଛି ପ୍ରମାଣ ଯାହା ଫୋନ୍ ରେକର୍ଡ଼ କରିଛି ଏବଂ ଦେଖାଇଛି, କିନ୍ତୁ ସ୍ୱର ପାଇଁ କୌଣସି ପ୍ରମାଣ ନାହିଁ। ତେଣୁ ଆପଣ ଯୋଗାଯୋଗ କରିବା ଏବଂ କଥା ହେବା ଶିଖିବା ଉଚିତ। ଯଦି କୌଣସି ବନ୍ଧନ ଅଛି, ତେବେ ଆପଣ କଥା ହୋଇପାରିବେ। ଯଦି କୌଣସି ବନ୍ଧନ ନାହିଁ, କଥା ହେବା କଷ୍ଟକର। ଏପରି ଲୋକ ଅଛନ୍ତି ଯେଉଁମାନେ ଖୁସିରେ କଥା ହୁଅନ୍ତି। ତେଣୁ ଆପଣଙ୍କର ପ୍ରାର୍ଥନା ପ୍ରଭାବଶାଳୀ ହେବା ପାଇଁ ଆପଣଙ୍କୁ କଥା ହେବା ଉଚିତ। ଧନ୍ୟବାଦ ଶ୍ରୀ ଭଗବାନ। ପଞ୍ଚମ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଆମେ ସୋମ ଦୀକ୍ଷାରେ ଅନେକ ସ୍ୱାସ୍ଥ୍ୟ ଚମତ୍କାର ଅନୁଭବ କରୁ। ଏହା କ'ଣ ସଫଳତା, ଧନ, ଇହମ୍ ଏବଂ ପରମ ପାଇଁ ସମାନ ଭାବରେ କାମ କରେ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର, ଏହା ସବୁକିଛି ପାଇଁ ସମାନ ଭାବରେ କାମ କରିବ, କିନ୍ତୁ ସୋମ ପାଇବା ପାଇଁ ଆପଣଙ୍କୁ ଏହା ପ୍ରତି ପବିତ୍ର ହେବାକୁ ପଡ଼ିବ ଏବଂ ଠିକ୍ ଭାବରେ ପ୍ରାର୍ଥନା କରିବାକୁ ପଡ଼ିବ। କିଛି ଲୋକ ସୋମ ମାଗନ୍ତି ଏବଂ ତାହା ପ୍ରାପ୍ତ କରନ୍ତି। ବେଳେବେଳେ ନ ମାଗିଲେ ମଧ୍ୟ ଏହା ଆସେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏତେ ବିକଶିତ ନୁହନ୍ତି, ଯେଉଁମାନେ ମାନସିକ ଭାବରେ ଅନଗ୍ରସର। ଉଦାହରଣ ସ୍ୱରୂପ, ଆମେ କେତେକ ଘଟଣା ଜାଣିଛୁ ଯେଉଁଠାରେ ସେମାନେ କିଛି ଫୋଟକା ଜଳରେ ଦେଖନ୍ତି। ଫୋଟକା କର୍ପୋରେସନ ପାଣିରେ ମଧ୍ୟ ଆସେ। ଯେତେବେଳେ ଆମେ କର୍ପୋରେସନ ପାଣି ଆଣୁ, ଫୋଟକା ମଧ୍ୟ ଆସେ। ତେବେ ଏହାର ଅର୍ଥ କ'ଣ? ଏପରି ଲୋକଙ୍କ ପାଇଁ କିଛି ହେବ ନାହିଁ। ସେମାନେ ମାନସିକ ଭାବରେ ଅନଗ୍ରସର ଲୋକଙ୍କ ପରି। ୟୁରୋପ ଏବଂ ଆମେରିକାରେ ଲୋକମାନେ ସୋମ କିପରି ଆସେ ତାହା ଦେଖିବା ପାଇଁ ବ୍ୟବସ୍ଥିତ ପରୀକ୍ଷଣ କରିଛନ୍ତି। ସେମାନେ ଏହା ଉପରେ ଗବେଷଣା କଲେ। ସେମାନେ ସାଧାରଣ ପାଣି ରଖିଲେ, ସୋମ ପାଣି ରଖିଲେ ଏବଂ କିଛି ପରୀକ୍ଷଣ କଲେ। ସେମାନେ ଏକ ବିରାଟ ପାର୍ଥକ୍ୟ ପାଇଲେ। ଉପଯୁକ୍ତ ଗବେଷଣା ଦ୍ୱାରା ସେମାନେ ଏକ ନିଷ୍କର୍ଷରେ ପହଞ୍ଚିଲେ। ସାଧାରଣ ଜଳରେ ପ୍ରଦୂଷଣ ପାଇଁ ଫୋଟକା ଆସେ, କିନ୍ତୁ ସୋମ ଜଳରେ ପ୍ରଦୂଷଣ ନାହିଁ ବୋଲି ସେମାନେ ସିଧାସଳଖ କହିଲେ। ଏପରି ଲୋକ ଅଛନ୍ତି, ସେମାନେ କିଛି ପାଇବେ ନାହିଁ। ସେମାନେ କରୁଥିବା ପ୍ରାର୍ଥନା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ସେମାନେ କିଛି ପାଇବେ ନାହିଁ। ଅନେକ ଲୋକ ଏହାକୁ ଠିକ୍ ଭାବରେ କରନ୍ତି ନାହିଁ। ଆମ ପାଖରେ ପ୍ରକୃତରେ ସୋମ ରୂପର କିଛି ଭିଡ଼ିଓ ଅଛି। ଏହା କିପରି ବାହାରୁ ଆସି ବୋତଲର କାଚରେ ପ୍ରବେଶ କରେ ଏବଂ ତାପରେ ଭିତରେ ଜିନିଷ ଗୁଡ଼ିକ ଘଟେ, ତାହା ଭିଡ଼ିଓରେ ଅଛି। ଆପଣଙ୍କୁ ଆମେ ସେସବୁକୁ ଦେଖାଉନାହୁଁ। ଲୋକଙ୍କର ସଠିକ୍ ମନୋଭାବ ରହିବା ଆବଶ୍ୟକ। ତାପରେ ଏହାକୁ ଯେକୌଣସି ଜିନିଷ ଏବଂ ସବୁକିଛି ପାଇଁ ବ୍ୟବହାର କରାଯାଇପାରିବ।
କିନ୍ତୁ ଅଧିକାଂଶ ଲୋକ ଭାବନ୍ତି ଯେ ସେମାନେ ଅତ୍ୟଧିକ ଯୁକ୍ତିଯୁକ୍ତ ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ତାହା ଯୁକ୍ତିଯୁକ୍ତ ନୁହେଁ। ଯୁକ୍ତିଯୁକ୍ତତାର ଅର୍ଥ ହେଉଛି ଆପଣଙ୍କୁ ଏକ ଉପଯୁକ୍ତ ପରୀକ୍ଷଣ କରିବାକୁ ପଡ଼ିବ। ତାହା ହେଉଛି ଯୁକ୍ତିଯୁକ୍ତତା। କେବଳ ଅକସ୍ମାତ୍ ବୁଦ୍ଧି ପ୍ରୟୋଗ କରି ଏହାକୁ କର୍ପୋରେସନ ପାଣି ବୋଲି କହିବା ଉଚିତ ନୁହେଁ। ଅବଶ୍ୟ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରକୃତ ସମ କାମ କରିବ। ଧନ୍ୟବାଦ ଶ୍ରୀ ଭଗବାନ। ଷଷ୍ଠ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ସମର୍ପଣ ଏବଂ ଦେଖିବା ମଧ୍ୟରେ କ'ଣ ସମ୍ପର୍କ ଅଛି? ଦେଖିବା ଭକ୍ତି ମାର୍ଗ ଅଟେ ନା ଜ୍ଞାନ ମାର୍ଗ ଅଟେ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର, ସେମାନେ ସମସ୍ତେ ଏକ ଅଟନ୍ତି, କିନ୍ତୁ ଏହା କେବଳ ଆପଣଙ୍କ ଦୃଷ୍ଟିକୋଣ ଉପରେ ନିର୍ଭର କରେ ଏବଂ ଶେଷରେ ସେମାନେ ଏକ ଓ ସମାନ ଅଟନ୍ତି। ସ୍ପଷ୍ଟତା ପାଇଁ ଆମେ ତିନୋଟି ଭିନ୍ନ ଭିନ୍ନ ପଦ୍ଧତି ବ୍ୟବହାର କରୁଛୁ, ଯାହା ଆପଣଙ୍କୁ ବୁଝିବା ପାଇଁ ସହଜ ହେବ, କିନ୍ତୁ ମୂଳତଃ ଏହା ଏକ ଅଟେ। ଧନ୍ୟବାଦ ଶ୍ରୀ ଭଗବାନ। ସପ୍ତମ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଆମେ ଦେଖିବା ସମୟରେ ଆମ ଭିତରେ ଥିବା ଅଳିଆକୁ ସ୍ୱୀକାର କରିପାରୁନାହୁଁ ଏବଂ ଆମେ ଅବସାଦରେ ଚାଲିଯାଉଛୁ। ଆନନ୍ଦ ପ୍ରାପ୍ତ କରିବା ପାଇଁ ଏହାକୁ କିପରି ଦୂର କରିପାରିବୁ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର, ଯଦି ଆପଣ ଆପଣଙ୍କ ଭିତରେ ଥିବା ଅଳିଆକୁ ଦେଖନ୍ତି, ତେବେ ଆପଣ ଆଦୌ ଦେଖୁନାହାନ୍ତି। ଦେଖିବା କୌଣସି ମନ୍ତବ୍ୟ ନୁହେଁ, କେବଳ ଦେଖିବା। ଆପଣ କିପରି କହିପାରିବେ ଯେ ଏହା ମହାନ? ଆପଣ କିପରି କହିପାରିବେ ଯେ ଏହା ଅଳିଆ? ଆପଣ ସେହି ମନ୍ତବ୍ୟ ଦେଇପାରିବେ ନାହିଁ। ଯଦି ଆପଣ ସେହି ମନ୍ତବ୍ୟ ଦେଉଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଦେଖୁନାହାନ୍ତି। ସମସ୍ତ ମନ୍ତବ୍ୟ ବନ୍ଦ ହୋଇଯିବ। ଭଲ, ଖରାପ, ଠିକ୍, ଭୁଲ ସବୁକିଛି ବନ୍ଦ ହୋଇଯିବ। ତାହା ହେଉଛି ଦେଖିବା। ଦେଖିବାକୁ ଆପଣ କହିପାରିବେ ନାହିଁ ଯେ ମୁଁ ଅଳିଆ ଦେଖୁଛି। ଆପଣ ଏହା କିପରି କହିବେ? ଏହା ଏପରି କାର୍ଯ୍ୟ କରେ ନାହିଁ। ଧନ୍ୟବାଦ ଶ୍ରୀ ଭଗବାନ। ଅଷ୍ଟମ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। କସ୍ମିକ ରେକର୍ଡ କ'ଣ? ଯଦି ସବୁକିଛି ମାୟା, ତେବେ କସ୍ମିକ ରେକର୍ଡରେ କ'ଣ ସଂରକ୍ଷିତ ଅଛି? ଧନ୍ୟବାଦ ପ୍ରିୟ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର, ଆପଣ ସମସ୍ତେ ଜାଣନ୍ତି ଆପଣଙ୍କ କମ୍ପ୍ୟୁଟର ହାର୍ଡ଼ୱେର୍ ଏବଂ ସେଥିରେ ଲୋଡ଼୍ ହୋଇଥିବା ସଫ୍ଟୱେର୍ ଅଛି। ବ୍ରହ୍ମାଣ୍ଡ ମଧ୍ୟ ଏହିପରି। ଏହାର ମଧ୍ୟ ହାର୍ଡ଼ୱେର୍ ଏବଂ ସଫ୍ଟୱେର୍ ଅଛି। ହାର୍ଡ଼ୱେର୍ ହେଉଛି ତଥାକଥିତ ଭୌତିକ ବ୍ରହ୍ମାଣ୍ଡ, ଯାହାକୁ ଆପଣ ଦେଖିପାରନ୍ତି, ଅନୁଭବ କରିପାରନ୍ତି ଓ ସେହି ସମସ୍ତ ପ୍ରକାର ଜିନିଷ ସହିତ କାମ କରନ୍ତି। ସଫ୍ଟୱେର୍ ହେଉଛି ବ୍ରହ୍ମାଣ୍ଡର ସଂରଚନା। ଏହି ସଫ୍ଟୱେର୍ ବ୍ରହ୍ମାଣ୍ଡର ସଂରଚନାରେ ସ୍ଥାପିତ। ତାରାଗୁଡ଼ିକ କିପରି ସ୍ଥାପିତ ହୁଅନ୍ତି? ସେମାନେ ଗ୍ରହମାନଙ୍କ ଚାରିପାଖରେ କିପରି ସ୍ଥାପିତ ହୁଅନ୍ତି? ସୂର୍ଯ୍ୟ ଚାରିପାଖରେ କିପରି ସ୍ଥାପିତ ହୁଅନ୍ତି? ବ୍ରହ୍ମାଣ୍ଡ କିପରି ବିସ୍ତାର ହୁଏ? ଏସବୁ ସେଠାରେ ଘଟୁଛି। ଯାହା ଘଟୁଛି ତାହା ହେଉଛି ସଫ୍ଟୱେର୍। ବ୍ରହ୍ମାଣ୍ଡର ଆକୃତି, ସଂରଚନା ଏସବୁ ହେଉଛି ସଫ୍ଟୱେର୍। ହାର୍ଡ଼ୱେର୍ ହେଉଛି ଭୌତିକ ଜିନିଷ ଏବଂ ଏହା ଅଛି, କିନ୍ତୁ ଆପଣ ଏହାକୁ ଦେଖିପାରିବେ ନାହିଁ। ନିରନ୍ତର ଏହାର ପରିବର୍ତ୍ତନ ହେଉଛି। ଆପଣଙ୍କର ପ୍ରତ୍ୟେକ ଚିନ୍ତାଧାରା ରେକର୍ଡ ହେଉଛି। ଉଦାହରଣ ସ୍ୱରୂପ ଆପଣଙ୍କର ବୁଝିବା ପାଇଁ ଆସନ୍ତୁ କିଛି କ୍ଷେପଣାସ୍ତ୍ର ବିଷୟରେ କଥା ହେବା। ଆମେ ଏକ ଶତ୍ରୁ କ୍ଷେପଣାସ୍ତ୍ର, ଉନ୍ନତ କ୍ଷେପଣାସ୍ତ୍ରକୁ ଜବତ କରିଛୁ। ଆପଣ ସାଧାରଣତଃ ଦେଖିବାକୁ ଚେଷ୍ଟା କରନ୍ତୁ ଯେ ସେହି କ୍ଷେପଣାସ୍ତ୍ରରେ କ'ଣ ସଫ୍ଟୱେର୍ ଚାଲୁଛି।
ତେଣୁ ଯଦି ଆପଣ ତାହା ଆବିଷ୍କାର କରନ୍ତି ତେବେ ଆଉ କୌଣସି ଗୁପ୍ତ କଥା ନାହିଁ। ପରବର୍ତ୍ତୀ ସମୟରେ ଆପଣ କେବଳ ସେହି ପ୍ରକାରର ସଫ୍ଟୱେର୍ ଲୋଡ୍ କରି ଏକ ସମାନ କ୍ଷେପଣାସ୍ତ୍ର ନିର୍ମାଣ କରିପାରିବେ। ଧରାଯାଉ ଆପଣ ଏକ ଅତ୍ୟନ୍ତ ଉନ୍ନତ କ୍ଷେପଣାସ୍ତ୍ର ଜବତ କରୁଛନ୍ତି। ଏହା କୌଣସି ପ୍ରକାରେ ଆପଣଙ୍କ ହାତକୁ ଆସୁଛି ଏବଂ ତାପରେ ଆପଣ ଏହାକୁ ଖୋଲି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେଠାରେ ଏକ ସଫ୍ଟୱେର୍ ଅଛି କି? ଏହି ସଫ୍ଟୱେର୍ କିପରି? ଆମେ କ'ଣ ଏହାକୁ କପି କରିବା? ଆପଣ କିଛି ପାଇବେ ନାହିଁ। ତାପରେ କ'ଣ ହେବ? ତାହାର ସଂରଚନାରେ ଥିବା ଆକୃତି ସବୁକିଛି ଅଛି। ସେଠାରେ କେବଳ ସଫ୍ଟୱେର୍ ଲେଖାଯାଇ ନାହିଁ, ତାହା ମଧ୍ୟରେ ସଫ୍ଟୱେର୍କୁ ସନ୍ନିବେଶିତ ହୋଇଛି। ଧରାଯାଉ ଯେ ଏହାର ଏକ ଛୋଟ ପକ୍ଷରେ ସଫ୍ଟୱେର୍ ସନ୍ନିବେଶିତ ହୋଇଛି। ଏହା ଯେପରି ସନ୍ନିବେଶିତ ହୋଇଛି ଯେ ଏହା ସଫ୍ଟୱେର୍କୁ ଲୁଚାଇ ଦିଏ। ସଫ୍ଟୱେର୍ ଲୁଚି ରହୁନାହିଁ, ତାହା ହେଉଛି ସଫ୍ଟୱେର୍। ଭୌତିକ ଜିନିଷ ନିଜ ସଫ୍ଟୱେର୍। ବ୍ରହ୍ମାଣ୍ଡ ଏପରି କିଛି। ଯଦି ଆପଣ ତାହା ବୁଝିପାରୁନାହାନ୍ତି ତେବେ ଠିକ୍ ଅଛି, ଚିନ୍ତା କରିବାର କିଛି ନାହିଁ। ତେଣୁ ବ୍ରହ୍ମାଣ୍ଡ ସଫ୍ଟୱେର୍ ଉପରେ ଚାଲିଥାଏ, ଯାହା ନିଜେ କିଛି ପୃଥକ୍ ନୁହେଁ ଏବଂ ସେଥିପାଇଁ ଆମେ ଚାହୁଁଥିବା ଯେକୌଣସି ସ୍ମୃତିକୁ ପୁନରୁଦ୍ଧାର କରିପାରିବା। ଆମେ ସିନ୍ଧୁ ଉପତ୍ୟକାକୁ ଫେରିଯାଇପାରିବା ଏବଂ ଦେଖିପାରିବା ଯେ ସେମାନେ କିପରି ଜ୍ଞାନପ୍ରାପ୍ତ କରିଥିଲେ। ଏହା ସବୁ ରେକର୍ଡରେ ଅଛି। ସଫ୍ଟୱେର୍ ସେଠାରେ ଅଛି। ଆପଣ ଧ୍ୟାନ କିପରି କରିବାକୁ ହୁଏ ତାହା ଜାଣିନାହାନ୍ତି। ସେହି ସମୟରେ ମଧ୍ୟ ପତଞ୍ଜଳି ଏହା କରିବାର ଏକ ସ୍ପଷ୍ଟ ଉପାୟ ଦେଇଛନ୍ତି। ପତଞ୍ଜଳିଙ୍କ ଯୋଗସୂତ୍ର। ଗଣିତ ପାଇଁ ଆପଣ କିପରି ଧ୍ୟାନ କରିବା ଉଚିତ? ଜ୍ୟୋତିର୍ବିଜ୍ଞାନ ପାଇଁ ଆପଣ କିପରି ଧ୍ୟାନ କରିବା ଉଚିତ? ସବୁକିଛି ଅଛି। ଯଦି ମୁଁ ଏହାର ଗଭୀରକୁ ଯାଏ ତେବେ ଏହା ବହୁତ ଲୋକଙ୍କ ପାଇଁ ଅତ୍ୟଧିକ ହୋଇଯିବ। ଧନ୍ୟବାଦ ଶ୍ରୀ ଭଗବାନ। ନବମ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ବର୍ତ୍ତମାନର ବିଶ୍ୱଯୁଦ୍ଧ ପରିସ୍ଥିତିକୁ ସହଜ କରିବା ଏବଂ ବିଶ୍ୱରେ ଶାନ୍ତି ଆଣିବା ପାଇଁ ଭକ୍ତମାନେ ବ୍ୟକ୍ତିଗତ କିମ୍ବା ସାମୂହିକ ଭାବରେ କେଉଁ ପ୍ରକାରର ପ୍ରାର୍ଥନା କିମ୍ବା ସାଧନା କରିପାରିବେ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର। ଆପଣ ଦେଖନ୍ତୁ, ବିଶ୍ୱର ଅବସ୍ଥା ଆପଣଙ୍କ ଉପରେ ନିର୍ଭର କରେ। ଆମେ ଦେଖୁଥିବା ଏହି କଦର୍ଯ୍ୟ ବିଶ୍ୱ ପାଇଁ ଆପଣ ହିଁ ଦାୟୀ, ଯାହା ଆପଣ ଦେଖୁନାହାନ୍ତି। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ଭିତରେ ଏହି ହିଂସା ହଜାର ହଜାର ଲୋକଙ୍କ ମଧ୍ୟରେ ମଧ୍ୟ ଅଛି। ଏହି ଶାନ୍ତିର ଅଭାବ, ଏହି ହତାଶା, ଯାହା କେବଳ ଆପଣଙ୍କ ଭିତରେ ନାହିଁ, ଏହା ହଜାର ହଜାର ଲୋକଙ୍କ ମଧ୍ୟରେ ଅଛି। ଯଦି ଆପଣ ନିଜ ଉପରେ କାମ କରନ୍ତି ତେବେ ଏହା ସେହି ଲୋକଙ୍କ ଉପରେ କାମ କରିବା ସହିତ ପ୍ରାୟ ସମାନ। ତେଣୁ ଯଦି ଆପଣ ବିଶ୍ୱଶାନ୍ତି ପାଇବାକୁ ଚାହାନ୍ତି ତେବେ ଆପଣଙ୍କୁ ଆପଣଙ୍କ ଭିତରେ ଶାନ୍ତି, ଆପଣଙ୍କ ପରିବାରରେ ଶାନ୍ତି ଆବିଷ୍କାର କରିବାକୁ ପଡ଼ିବ। ଆପଣ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଆପଣ ସ୍ତ୍ରୀଙ୍କ ସହିତ ଲଢ଼ି ତାପରେ ବିଶ୍ୱଶାନ୍ତି ପାଇଁ ଧ୍ୟାନ କରିବାକୁ ଯାଇପାରିବେ ନାହିଁ। କିନ୍ତୁ ଘଟଣାଗୁଡ଼ିକ ଘଟେ, ଆପଣଙ୍କୁ ନିଜ ଉପରେ କାମ କରିବାକୁ ପଡ଼ିବ। ସେଥିପାଇଁ ଆମେ 81,000 ଲୋକଙ୍କ ବିଷୟରେ ଯଥେଷ୍ଟ କଥା କହୁଛୁ। ଆପଣ ସେହି ବ୍ୟକ୍ତି ଯିଏ କୌଣସି ସ୍ଥାନରେ ଚାଲିଥିବା କିଛି ଯୁଦ୍ଧକୁ ସ୍ୱାଗତ କରୁଛନ୍ତି। ଆପଣ ଭାବୁଛନ୍ତି, ଓଃ, ଏହା କୌଣସି ସ୍ଥାନରେ ଏକ ହ୍ୟାକ୍। ଆପଣ ଟିଭିରେ ଦେଖନ୍ତି ଏବଂ ତାପରେ ଆପଣ ଦେଖନ୍ତି ଯେ ଏହା ଠିକ୍ ଅଛି, କିନ୍ତୁ ଆପଣ ଏଥିପାଇଁ ଦାୟୀ। ଆପଣ ତାହା ଜାଣିନାହାନ୍ତି। ଯେତେବେଳେ ଆପଣ କହିବେ ଯେ ଆପଣ ଦାୟୀ, ସ୍ୱୟଂଚାଳିତ ଭାବରେ ପ୍ରାୟ 81,000 ସମାନ ପରିସ୍ଥିତିରେ ଜଡ଼ିତ। ଯାହା ଘଟୁଛି ସେଥିପାଇଁ ମଣିଷ ଦାୟୀ।
ଆପଣଙ୍କ ଆନ୍ତରିକ ଅବସ୍ଥାକୁ ଦେଖନ୍ତୁ। ଏହି ବିଶ୍ୱ ଆପଣଙ୍କ ଭିତରେ ଅଛି, ଏହା ବାହାରେ ନାହିଁ। ଆପଣ ବିଶ୍ୱକୁ କେଉଁଠାରେ ଅନୁଭବ କରନ୍ତି, ଏହାକୁ ପ୍ରକୃତରେ ନିଜ ଭିତରେ ଅନୁଭବ କରନ୍ତୁ। ତେଣୁ ଆପଣଙ୍କର ପ୍ରାର୍ଥନା କିମ୍ବା ଯାହା ବି ଅଛି, ଆପଣ ଶାନ୍ତି ପାଇବା ପାଇଁ ଉଦ୍ଦିଷ୍ଟ ହେବା ଉଚିତ। ସେଥିରେ ଅନ୍ୟମାନେ ମଧ୍ୟ ରହିବେ। ପର୍ଯ୍ୟାପ୍ତ ସଂଖ୍ୟା ପହଞ୍ଚିଗଲେ ସ୍ୱୟଂଚାଳିତ ଭାବରେ ଜିନିଷଗୁଡ଼ିକ ହ୍ରାସ ପାଇବ। ଧନ୍ୟବାଦ ଶ୍ରୀ ଭଗବାନ। 10ମ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଆମର କେତେକ ନିକଟ ସମ୍ପର୍କୀୟ ଯେଉଁମାନେ ନାସ୍ତିକ ଥିଲେ, ଅଳ୍ପ ବୟସରେ ମୃତ୍ୟୁବରଣ କରିଛନ୍ତି। ସେମାନେ ଭଲ ସ୍ୱଭାବର ଏବଂ ପରୋପକାରୀ ମଣିଷ ଥିଲେ। ଏଭଳି ସମସ୍ତ ନାସ୍ତିକ ବ୍ୟକ୍ତି କେବଳ ଏହି ଲୋକରେ ଭୂତ କିମ୍ବା ଆତ୍ମା ହୋଇ ରହିଯିବେ କିମ୍ବା ନିମ୍ନ ଲୋକକୁ ଯିବେ, ନା ସେମାନେ ଉଚ୍ଚ ଲୋକକୁ ଗତି କରିପାରିବେ? ଆମ ସମ୍ପର୍କୀୟମାନଙ୍କୁ ସେମାନଙ୍କର ଉଚ୍ଚ ଲୋକର ଯାତ୍ରାରେ କିପରି ସାହାଯ୍ୟ କରିପାରିବୁ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର। ନାସ୍ତିକ ହେବାର ଅର୍ଥ ଏହା ନୁହେଁ ଯେ ସେ ନରକକୁ ଯିବେ କିମ୍ବା କୌଣସି ନିମ୍ନ ଲୋକକୁ ଯିବେ କିମ୍ବା ଭୂତ ବା ପ୍ରେତ ପାଲଟି ଯିବେ। ଏହାର ଅର୍ଥ ଆଦୌ ସେଇଆ ନୁହେଁ। ଅନ୍ୟ ପକ୍ଷରେ ସେ ଖୁବ୍ ସହଜରେ ଉଚ୍ଚ ଲୋକକୁ ମଧ୍ୟ ଯାଇପାରନ୍ତି। ଅପରପକ୍ଷେ ଜଣେ ବ୍ୟକ୍ତି ଯିଏକି ନାସ୍ତିକ ନୁହନ୍ତି, ସେ ନିଜର ଜୀବନଶୈଳୀ ଆଧାରରେ ନରକକୁ ମଧ୍ୟ ଯାଇପାରନ୍ତି। ଜଣେ ନାସ୍ତିକ ଖୁବ୍ ସହଜରେ ସ୍ୱର୍ଗକୁ ମଧ୍ୟ ଯାଇପାରନ୍ତି। ତେଣୁ କେବଳ ଜଣେ ନାସ୍ତିକ ବା ଆସ୍ତିକ ହେବା ଦ୍ୱାରା ଆପଣ କହିପାରିବେ ନାହିଁ ଯେ ଆପଣ ଏଠାକୁ ଯିବେ କି ସେଠାକୁ ଯିବେ। ଏହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଭିତରେ କେଉଁ ପ୍ରକାରର ଗୁଣ ରହିଛି ତାହା ଉପରେ ନିର୍ଭର କରେ। ଦେଖନ୍ତୁ, ମୂଳତଃ ଯଦି ସେ ଜଣେ ନାସ୍ତିକ ହୋଇଥାନ୍ତି, ମାତ୍ର ତାଙ୍କର ଆସକ୍ତିର ସ୍ତର ବହୁତ କମ୍, ତେବେ ସେ ବହୁତ ଶୀଘ୍ର ମୁକ୍ତି ପାଇଯିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆସକ୍ତି। ଏବେ ଆପଣ ଭୂତ କିପରି ହୁଅନ୍ତି? ଦେଖନ୍ତୁ, ଆପଣ ମୃତ୍ୟୁବରଣ କରନ୍ତି। ମୃତ୍ୟୁର ପ୍ରକ୍ରିୟା 3 ମିନିଟରୁ 10 ମିନିଟ ପର୍ଯ୍ୟନ୍ତ ସମୟ ନେଇପାରେ। ଏହା ବ୍ୟକ୍ତିର ଅସୁସ୍ଥତା ଉପରେ ନିର୍ଭର କରେ। ମୃତ୍ୟୁର ପ୍ରକ୍ରିୟା ଏକ ଅତ୍ୟନ୍ତ ସୁନ୍ଦର ପ୍ରକ୍ରିୟା। ଏହା ଏମିତି ନୁହେଁ ଯେ ମୋତେ ଯିବାକୁ ଦିଅନ୍ତୁ। ପ୍ରକୃତ ମୃତ୍ୟୁ ପ୍ରକ୍ରିୟା ଅତ୍ୟନ୍ତ ସୁନ୍ଦର, ବହୁତ ଭଲ ଏବଂ ଆନନ୍ଦଦାୟକ। ଏବେ ସମସ୍ୟା କେଉଁଠି ଉପୁଜେ? ଆପଣ ଶରୀରରୁ ବାହାରି ମୃତ୍ୟୁବରଣ କରନ୍ତି। ଥରେ ଆପଣ ଶରୀରରୁ ବାହାରିଗଲେ ଆପଣଙ୍କର ଇନ୍ଦ୍ରିୟ ଗୁଡ଼ିକ ଧୀରେ ଧୀରେ କ୍ଷୀଣ ହୋଇଯାଆନ୍ତି। ସବୁଠାରୁ ଶେଷରେ ଯେଉଁ ଇନ୍ଦ୍ରିୟଟି ଯାଏ ତାହା ହେଉଛି ଶ୍ରବଣ ଶକ୍ତି। ତାହା ମଧ୍ୟ ଚାଲିଯାଏ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ ମୃତ୍ୟୁବରଣ କରନ୍ତି, ତାହା ଚାଲିଯାଏ। ତେବେ ତାପରେ କ'ଣ ହୁଏ? ଆପଣ ଆସକ୍ତିର ଏକ ଜୀବନ ବଞ୍ଚିଥାନ୍ତି। ସମ୍ପତ୍ତି ପ୍ରତି ଆସକ୍ତି, ଧନ ପ୍ରତି, ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ସମସ୍ତ ପ୍ରକାର ଜିନିଷ ପ୍ରତି ଆସକ୍ତି। ଆପଣଙ୍କ ନାମ ପ୍ରତିଷ୍ଠା ପ୍ରତି ଆପଣ ପ୍ରବଳ ଭାବରେ ଆସକ୍ତ ଥାଆନ୍ତି। ଏବେ ଥରେ ଶରୀର ଛାଡ଼ିଦେବା ପରେ ସେଠାରେ କିଛି ନଥାଏ। ପ୍ରାରମ୍ଭରେ କିଛି ନଥାଏ। କୌଣସି ଯାତ୍ରା ନାହିଁ, କିଛି ନାହିଁ। ସେଠାରେ କିଛି ନଥାଏ। କିନ୍ତୁ କେମିତି ହେଲେ ବି ସେହି ଲାଳସା ରହିଯାଇଥାଏ। ଓଃ, ମୁଁ ଦେଖିବାକୁ ଚାହେଁ, ମୋ ସ୍ତ୍ରୀକୁ ଦେଖିବାକୁ, ମୋ ସ୍ୱାମୀକୁ ଦେଖିବାକୁ, ମୋ ପୁଅକୁ ଦେଖିବାକୁ, ମୋ କୋଠାବାଡ଼ି ଦେଖିବାକୁ, ମୋ ଲୋକଙ୍କୁ ଦେଖିବାକୁ, ମୋ ନାମ ଏବଂ ସମ୍ମାନକୁ ଦେଖିବାକୁ। ଆପଣ ଦେଖିବାକୁ ଚେଷ୍ଟା କରନ୍ତି ଏବଂ ଆପଣ ଦେଖନ୍ତି ଯେ ସେଠାରେ କିଛି ନାହିଁ।
ସବୁ କିଛି ଚାଲି ଯାଇଛି। ଆପଣ ମରିବାର 1 ସେକେଣ୍ଡର କିଛି ଭାଗ ପୂର୍ବରୁ ସେ ସବୁ ସେଠାରେ ଥିଲା। ସାଧାରଣତଃ 3 ମିନିଟ୍ ମଧ୍ୟରେ ଆପଣ ସେହି ସବୁ ଜିନିଷରୁ ମୁକ୍ତ ହୋଇଯିବା ଉଚିତ, କିନ୍ତୁ ଲୋକମାନେ ଏଥିରୁ ମୁକ୍ତ ହୋଇପାରନ୍ତି ନାହିଁ। ତେଣୁ ଆପଣଙ୍କର ଆସକ୍ତି କାହା ପ୍ରତି ରହିଛି, ସେହି ଆସକ୍ତି ଉପରେ ନିର୍ଭର କରି ସେମାନେ ଅଟକି ଯାଆନ୍ତି। ସେମାନେ ଭୂତ ପାଲଟି ଯାଆନ୍ତି। ଯିଏ ତୀବ୍ର ଆକାଂକ୍ଷା ରଖନ୍ତି ସେ ଭୂତ ପାଲଟି ଯାଆନ୍ତି। ଯଦି ସେହି ଆକାଂକ୍ଷା ନଥାଏ ତେବେ ଆପଣ ଭୂତ ହୁଅନ୍ତି ନାହିଁ। ଅନ୍ୟ ସମସ୍ତ ଲୋକକୁ ଗତି କରି ଚାଲନ୍ତି ଏବଂ ଏଠାରେ ମଧ୍ୟ କିଛି ସମୟ ପରେ ଆପଣ ଗତି କରିବା ଆରମ୍ଭ କରନ୍ତି। ଅଳ୍ପ ସମୟ ପାଇଁ ଆପଣ ସେହି ତୀବ୍ର ଇଚ୍ଛାରେ ବିତାଇଥାନ୍ତି ଏବଂ ଭୂତ ପାଲଟି ଯାଆନ୍ତି। ଆସକ୍ତି ହିଁ ସମସ୍ୟା। ଆସକ୍ତି ହେଉଛି ସମ୍ପୂର୍ଣ୍ଣ ମାୟା। ଏହା ଚାଲିଯାଇଛି। ଯଦି ଆପଣ ସେହି ମାୟାକୁ ଅନୁଭବ କରିବାକୁ ଚାହାନ୍ତି ତେବେ ଆପଣଙ୍କୁ ସେହି ଶରୀର ଦରକାର, ସେହି ଇନ୍ଦ୍ରିୟ ଗୁଡ଼ିକ ଦରକାର। ସବୁକିଛି ଚାଲିଯାଇଛି ଆପଣ ଜାଣନ୍ତି। ତେଣୁ ଆପଣଙ୍କର ସେହି ଲାଳସା କେମିତି ହେଲେ ବି କୌଣସି ନା କୌଣସି ରୂପରେ ସେଠାରେ ରହିଯାଇଥାଏ। ଏହା କିଛି ପ୍ରକାରରେ ଗତିଶୀଳ ହୁଏ ଏବଂ ତାହା ହିଁ ଆପଣଙ୍କୁ ଭୂତରେ ପରିଣତ କରିଦିଏ। ଆପଣଙ୍କୁ ଆପଣଙ୍କର କାର୍ ମନେ ପଡ଼େ, ଆପଣଙ୍କର ଘର ମନେ ପଡ଼େ, ଆପଣଙ୍କର ନାମ ଯଶ ମନେ ପଡ଼େ, ସବୁକିଛି ମନେ ପଡ଼େ ଏବଂ ସେଥିପାଇଁ ଆପଣ ଭୂତ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ଏହିଭଳି ସବୁବେଳେ ମନେ ପକାଉଥାଏ ସେହି ଭୂତ ଅଟେ। ସେଥିପାଇଁ ଆପଣ ତାଙ୍କର ଉପସ୍ଥିତି ସେହି ସ୍ଥାନରେ ବାରମ୍ବାର ବୁଲୁଥିବାର ଅନୁଭବ କରନ୍ତି। ସେମାନେ କେଉଁଠାକୁ ମଧ୍ୟ ଯାଇପାରନ୍ତି ନାହିଁ। ସେମାନଙ୍କୁ ଜଣା ନଥାଏ କେଉଁଠାକୁ ଯିବେ। ଆମେ ଏପରି ଲୋକମାନଙ୍କ ଉପରେ କାର୍ଯ୍ୟ କରିଛୁ ଯେଉଁମାନେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ ଲୋକମାନଙ୍କର ଶରୀରକୁ ବଶୀଭୂତ କରି ନେଇଥିଲେ। ଆମେ ସେମାନଙ୍କ ସହିତ କଥା ହେଲୁ। ସେହି ବ୍ୟକ୍ତିଙ୍କ ମାଧ୍ୟମରେ ଯେଉଁମାନଙ୍କୁ ସେମାନେ ବଶୀଭୂତ କରିଦେଇଥିଲେ ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ଆମକୁ ଜଣା ନାହିଁ କେଉଁଠାକୁ ଯିବାର ଅଛି। ସେଥିପାଇଁ ଆମେ ଏହି ଶରୀର ମଧ୍ୟକୁ ଆସୁଛୁ। ଦୟାକରି ଆମର ମାର୍ଗଦର୍ଶନ କରନ୍ତୁ। ବହୁତ ଲୋକ ଆମ ନିକଟକୁ ଆସନ୍ତି ଏବଂ କୁହନ୍ତି ଯେ ଦୟାକରି ଆମକୁ ନେମମକୁ ନେଇଯାଆନ୍ତୁ। ସେମାନେ ଆମ ନିକଟକୁ ଆସନ୍ତି ଏବଂ ଆମେ ସେମାନଙ୍କ ସହିତ କଥା ହେଉ। ସେମାନଙ୍କୁ ଜଣା ନଥାଏ କେଉଁଠାକୁ ଯିବାର ଅଛି। ସେଥିପାଇଁ ସେମାନେ ଏଣେ ତେଣେ ଘୁରି ବୁଲନ୍ତି। କିଛି ଲୋକ ଅନ୍ୟମାନଙ୍କୁ ବଶୀଭୂତ କରିନିଅନ୍ତି। ଅଧିକାଂଶ ନିଜର ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ ବଶୀଭୂତ କରିନିଅନ୍ତି। ଥରେ ଜଣେ ବ୍ୟକ୍ତି ନିଜର ଧର୍ମପତ୍ନୀଙ୍କୁ ନେଇ ଆମ ନିକଟକୁ ଆସିଲେ ଏବଂ କହିଲେ ଯେ ତାଙ୍କ ଉପରେ କୌଣସି ଆତ୍ମାର ପ୍ରଭାବ ରହିଛି। ଆମେ ପଚାରିଲୁ ଯେ ସମସ୍ୟା କ'ଣ ଅଟେ। ସେ କହିଲେ ଯେ ବର୍ତ୍ତମାନ ମୋର ସ୍ତ୍ରୀ ମୋତେ ଭାଇ ବୋଲି ଡାକୁଛନ୍ତି। ସେ ପୂର୍ବରୁ ବହୁତ ପ୍ରେମ କରୁଥିବା ସ୍ତ୍ରୀ ଥିଲେ। ଏହାପରେ ସେହି ଆତ୍ମା ସହିତ କଥାବାର୍ତ୍ତା କରାଗଲା। ସେ କହିଲେ ଯେ ମୁଁ ଏହାକୁ ବଶୀଭୂତ କରିଛି। ପୂର୍ବ ଜନ୍ମରେ ତାର ସ୍ୱାମୀ ବାସ୍ତବରେ ମୋର ଭାଇ ଥିଲା। ସେଥିପାଇଁ ମୁଁ ତାକୁ ଭାଇ ଡାକୁଛି। ତୁମେ ଏଠାକୁ କାହିଁକି ଆସିଲ? ସେ କହିଲେ ମୋ ପାଖରେ ଯିବା ପାଇଁ କୌଣସି ସ୍ଥାନ ନାହିଁ। ମୋତେ ଜଣା ନାହିଁ କେଉଁଠାକୁ ଯିବାର ଅଛି। ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ। ଏହାପରେ ଆମେ ମନ୍ତ୍ର ଜପ କରିଲୁ, ବିବିଧ ଅନୁଷ୍ଠାନ କରିଲୁ, ତାର ମାର୍ଗଦର୍ଶନ କରିଲୁ। ଏହାପରେ ସେ ଚାଲିଗଲା। ସେମାନଙ୍କୁ ଜଣା ନଥାଏ କେଉଁଠାକୁ ଯିବାର ଅଛି। ତେଣୁ ସେପରି ଭାବନ୍ତୁ ନାହିଁ ଯେ ନାସ୍ତିକ ଲୋକମାନେ ନିମ୍ନ ଲୋକକୁ ହିଁ ଯିବେ। ଏହା ସେପରି ହୋଇନଥାଏ। ଅଧିକାଂଶ ଲୋକ ଆସକ୍ତି କାରଣରୁ ଭୂତ ହୋଇଯାଆନ୍ତି କିମ୍ବା ଏଥିପାଇଁ ଯେ ସେମାନଙ୍କୁ ଜଣା ନଥାଏ କ'ଣ କରିବାକୁ ହେବ। ତେଣୁ ସଠିକ୍ ଅନୁଷ୍ଠାନ ଏବଂ ସଠିକ୍ ବିଧି ଗୁଡ଼ିକ ହେବା ଉଚିତ।
ଆପଣମାନଙ୍କର ମାର୍ଗଦର୍ଶନ କରାଯାଇଛି। ଆପଣ ସମସ୍ତ ବିଧିଗୁଡ଼ିକ ଠିକ୍ ଭାବରେ କରନ୍ତୁ। ମୋହଗ୍ରସ୍ତ ଆତ୍ମାର ମାର୍ଗଦର୍ଶନ କରନ୍ତୁ। ମାତ୍ର ଆପଣମାନେ ସେପରି କରନ୍ତି ନାହିଁ। ଆପଣ ଭାବନ୍ତି ଯେ ଏହି ସବୁ କେବଳ କୌତୁକ ଅଟେ, ଏହାର କୌଣସି ଅର୍ଥ ନାହିଁ। ତଥାପି ଏଣେ ତେଣେ ଘୁରି ବୁଲନ୍ତି। ମୋତେ ଜଣେ ବ୍ୟକ୍ତିଙ୍କ ବିଷୟରେ ଜଣାଥିଲା। ସେ ଗୋଟିଏ କାଉ ଲୋକମାନଙ୍କ ମୁଣ୍ଡ ଉପରେ ଆସି ଖୁମ୍ପୁଥିଲା, ବିଶେଷ କରି ମହିଳାମାନଙ୍କୁ। ଯେତେବେଳେ ସବୁ ତଥ୍ୟ ମିଳିଲା, ସେତେବେଳେ ଏହା ସ୍ପଷ୍ଟ ହେଲା ଯେ ସେହି ବ୍ୟକ୍ତି ଜଣକ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଏବଂ କେଉଁଠାକୁ ମଧ୍ୟ ଯାଇପାରୁନଥିଲେ। ସେ କାଉ ହୋଇଯାଇଥିଲେ। ସେ ଲୋକମାନଙ୍କ ମୁଣ୍ଡ ଉପରେ ଆସି ବସୁଥିଲେ, ବିଶେଷ କରି ମହିଳାମାନଙ୍କର, ଏବଂ ସେମାନଙ୍କୁ ଖଣ୍ଡିଆ କରିବାକୁ ଚେଷ୍ଟା କରୁଥିଲେ। ଏହା ପରେ ଆମେ କିଛି ପ୍ରସ୍ତୁତି କରିଲୁ। ସେହି କାଉ ସହିତ ଯୋଡ଼ି ହେଲୁ। କିଛି ଦିନ ପର୍ଯ୍ୟନ୍ତ ତାକୁ ଖାଇବାକୁ ଦେଲୁ। କିଛି ମନ୍ତ୍ର ଜପ କରିଲୁ ଏବଂ ସବୁ କିଛି କରିଲୁ। ଏହା ପରେ ସେହି କାଉ ଆସିବା ବନ୍ଦ ହୋଇଗଲା। ତାଙ୍କୁ ମୁକ୍ତି ମିଳିଗଲା। କେଉଁଠାକୁ ଯିବାର ଅଛି ଏହା ଜାଣିନଥିବାରୁ ସେ କାଉର ରୂପ ନେଇଥିଲେ। ସେଥିପାଇଁ ଏହି ସମସ୍ତ ପରମ୍ପରା ଓ ଅନୁଷ୍ଠାନ କିଛି ଉଦ୍ଦେଶ୍ୟ କାରଣରୁ କରାଯାଇଥାଏ। ଆପଣଙ୍କୁ ସମ୍ପୂର୍ଣ୍ଣ କଥା ଜଣା ନାହିଁ, ମାତ୍ର ଆପଣ ଭାବନ୍ତି ଯେ ଆପଣ ସବୁ କିଛି ଜାଣିଛନ୍ତି। ଯେମିତି ସେ ବ୍ୟକ୍ତି ଜଣକ କହୁଥିଲେ ଯେ ସୋମତ କର୍ପୋରେସନର ପାଣି ଅଟେ। ଆପଣଙ୍କୁ କିଛି ଜଣା ନାହିଁ, କିନ୍ତୁ ଆପଣ ଯାହା ଇଚ୍ଛା ହୁଏ କହିଚାଲନ୍ତି। ଭାବନ୍ତି ଯେ ଆପଣ ବହୁତ ବୁଦ୍ଧିମାନ ଅଟନ୍ତି। ଏହିସବୁର ସ୍ଥାପନା ମହାନ ଗୁରୁମାନେ କରିଥିଲେ। ଆପଣ ସେମାନଙ୍କର ସମସ୍କନ୍ଦ ହୋଇପାରିବେ ନାହିଁ। ସେମାନଙ୍କ ତୁଳନାରେ ଆପଣ କିଛି ମଧ୍ୟ ନୁହନ୍ତି। ସେମାନେ ଏତେ ମହାନ ଗୁରୁ ଥିଲେ। ଆଜି ମଧ୍ୟ ଆପଣ ସେମାନଙ୍କର ଜଳ ନିଷ୍କାସନ ବ୍ୟବସ୍ଥାର ସମକକ୍ଷ ହୋଇପାରିବେ ନାହିଁ। ମାତ୍ର ଆପଣ ଭାବନ୍ତି ଯେ ସେମାନେ ସମସ୍ତେ ମୂର୍ଖ ଥିଲେ ଏବଂ ଆପଣଙ୍କୁ ସବୁ ଜଣାଅଛି। ବାସ୍ତବରେ ଆପଣ ସେମାନଙ୍କ ତୁଳନାରେ କିଛି ନୁହନ୍ତି, ଶୂନ୍ୟ ଅଟନ୍ତି। ସେମାନେ କ'ଣ ସବୁ କରିଛନ୍ତି ତାହା ଆମକୁ ସମ୍ପୂର୍ଣ୍ଣ ଭାବରେ ଜଣା ନାହିଁ। ମାତ୍ର ଆମେ ଭାବୁ ଯେ ଆମକୁ ସବୁ ଜଣାଅଛି। ଆମ ପାଖରେ ବିଜ୍ଞାନ ଅଛି, କିନ୍ତୁ ବିଜ୍ଞାନ ବିଷୟରେ ଆପଣଙ୍କୁ କ'ଣ ଜଣାଅଛି? ଆଲବର୍ଟ ଆଇନଷ୍ଟାଇନଙ୍କର ଟେବୁଲ ଉପରେ ଭାଗବତ ଗୀତା ରଖାଯାଇଥାଏ। ଆପଣମାନଙ୍କ ମଧ୍ୟରୁ କେତେଜଣ ଏହା ଜାଣିଛନ୍ତି? ଲୋକମାନେ କଳ୍ପନା କରନ୍ତି, ଚିନ୍ତା କରନ୍ତି, ସବୁ ପ୍ରକାରର ଅଯଥା କଥା ପଢ଼ନ୍ତି। ଏହିସବୁ କେବଳ ଆବର୍ଜନା ଅଟେ। ଏହିପରି ଲୋକମାନଙ୍କ ଉପରେ କେବଳ ଦାନବ ହିଁ ରାଜୁତି କରିବ। ଧନ୍ୟବାଦ ଶ୍ରୀ ଭଗବାନ। ଏକାଦଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଆନ୍ତରିକ ଶିଶୁ ଏବଂ ମୁଁର ଭାବ ମଧ୍ୟରେ ପାର୍ଥକ୍ୟ କ'ଣ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର। ଆନ୍ତରିକ ଶିଶୁ ହେଉଛି ଜନ୍ମରୁ 6 ବର୍ଷ ବୟସ ମଧ୍ୟରେ ଆପଣ ନେଉଥିବା ମୌଳିକ ଶୈଶବର ନିଷ୍ପତ୍ତି। ଆପଣ ଏପରି ନିଷ୍କର୍ଷରେ ପହଞ୍ଚନ୍ତି, ଆପଣ କିଛି ନିଷ୍ପତ୍ତି ନିଅନ୍ତି। ଏହାର ସବୁ ମିଶି ଏକ ଆନ୍ତରିକ ଶିଶୁକୁ ଗଠନ କରେ। ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ସମନ୍ୱୟ କରିବା ଆରମ୍ଭ କରନ୍ତି, ସେତେବେଳେ ମୁଁର ଭାବ ପ୍ରକାଶିତ ହୁଏ। ତେଣୁ ମୁଁର ଭାବ ଆନ୍ତରିକ ଶିଶୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଇନ୍ଦ୍ରିୟ ଗୁଡ଼ିକ ସମନ୍ୱୟ କରିବା ଆରମ୍ଭ କରନ୍ତି। ଜନ୍ମରୁ ସମୟରେ ଏସବୁ ମଧ୍ୟରେ ସମନ୍ୱୟ ନଥାଏ। ଯେତେବେଳେ ଆଖି ଅଧିକ ଦ୍ରୁତ ଗତିରେ ଚାଲିବା ଆରମ୍ଭ କରେ, ସେତେବେଳେ ଆପଣ ଜାଣିପାରନ୍ତି ଯେ ମୁଁର ଭାବ ଜନ୍ମ ହେଉଛି। ଇନ୍ଦ୍ରିୟ ଗୁଡ଼ିକ ସମନ୍ୱିତ ହେଉଛି, ଯାହା ସେହି ମୁଁର ଭାବ ସୃଷ୍ଟି କରେ। ସେହି ଆନ୍ତରିକ ଶିଶୁ ସହିତ କିଛି କରିବାର ନାହିଁ। ଆନ୍ତରିକ ଶିଶୁ ହେଉଛି ଆପଣ ନେଇଥିବା ନିଷ୍ପତ୍ତି। ଯାହା କିଛି ବି ହେଉ, ଯାହାକୁ କାହାକୁ ମହାନ
କିମ୍ବା କାହାକୁ ଅଦରକାରୀ କରିଥାଏ। ଶୈଶବ୍ୟର ମୌଳିକ ନିଷ୍ପତ୍ତି ଆମେ ତାହାକୁ FCD ବା ଫଣ୍ଡାମେଣ୍ଟାଲ ଚାଇଲ୍ଡହୁଡ୍ ଡିସିସନ୍ ବୋଲି କହିଥାଉ। ଆପଣ FCDକୁ ଯିବା ପାଇଁ କିଛି ପାଠ୍ୟକ୍ରମ ଗୁଡ଼ିକୁ ଆପଣ ନେଇପାରିବେ। ଏହା କେବଳ ଆପଣଙ୍କୁ କହିବ ନାହିଁ ଯେ ଆପଣ ଆପଣଙ୍କ କାହାକୁ ବିବାହ କରିବାକୁ ଯାଉଛି। ଏହା କହିବ ଯେ ଆପଣ ଜଣେ ଧନୀ ବ୍ୟକ୍ତି କି ଗରିବ କି ଜଣେ ଭିକାରୀ ଏବଂ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି। ସବୁ କିଛି FCD ଦ୍ୱାରା ନିୟନ୍ତ୍ରିତ ହୁଏ। ପରେ ମୁଁର ଭାବ ଏଥିରେ ଜଡ଼ିତ ହେଲା କିପରି? ମୁଁର ଭାବ ଏକ ଜୈବିକ ଅଦ୍ଭୁତ ଅପରୂପ ଘଟଣା। ଏହା ଇନ୍ଦ୍ରିୟମାନଙ୍କର ସମନ୍ୱୟର ଗତିରୁ ସୃଷ୍ଟି ହୁଏ। ତେଣୁ ଜୀବନ୍ମୁକ୍ତିର ଉଚ୍ଚ ସ୍ତରରେ ଆମେ ଏହାକୁ ଧୀର କରିଦେଉ। ଯେତେବେଳେ ଆମେ ଏହାକୁ ଧୀର କରିଦେଉ ଆପଣ ସେଠାରେ ନଥାନ୍ତି। ଆପଣ ଭାବୁଛନ୍ତି ଯେ ଆପଣ ସେଠାରେ ଅଛନ୍ତି କାରଣ ସେମାନେ ବହୁତ ଶୀଘ୍ର ଗତି କରୁଛନ୍ତି। ଆମେ ଏହାକୁ ଧୀର କରିଦେଉ। ମୁଁର ଭାବ ଗଠନ ହୁଏ ନାହିଁ। ଆମେ ଏପରି ଅଧିକ ଲୋକଙ୍କୁ ଦେଖାଇବୁ ମୁଁର ଭାବ ଏବେ ଚାଲିଗଲା। ଧନ୍ୟବାଦ ଶ୍ରୀ ଭଗବାନ। ଦ୍ୱାଦଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଶ୍ରୀକୃଷ୍ଣ କହିଛନ୍ତି ମାମେକମ୍ ଶରଣମ୍ ବ୍ରଜ। ତେଣୁ ଶ୍ରୀକୃଷ୍ଣଙ୍କର ନିକଟରେ ଶରଣାଗତି ପରେ ନବଗ୍ରହ ଯଜ୍ଞରେ ଭାଗ ନେବା କ'ଣ ଆବଶ୍ୟକ ଅଟେ? ଈଶ୍ୱରଙ୍କର ଉର୍ଦ୍ଧ୍ୱରେ ନବଗ୍ରହ କ'ଣ କରିପାରିବେ? ଦୟାକରି ସ୍ପଷ୍ଟ କରନ୍ତୁ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର। ଦେଖନ୍ତୁ, ମାମେକମ୍ ଶରଣମ୍ ବ୍ରଜର ଅର୍ଥ ଏହା ମଧ୍ୟ ଅଟେ ଯେ ତୁମେ କେବଳ ମାତ୍ର ମୋର ହିଁ ଶରଣାଗତ ହୋଇଯାଅ। କ'ଣ ଆପଣ ଏଠାରେ ତାହା କରନ୍ତି କି? ଆପଣ 1000 ଈଶ୍ୱରଙ୍କ ନିକଟକୁ ଯାଆନ୍ତି। ଆପଣ ଯେକୌଣସି ଈଶ୍ୱରଙ୍କ ନିକଟକୁ ଯାଆନ୍ତୁ, ମାତ୍ର ଆପଣ ଜଣେ ଈଶ୍ୱରଙ୍କୁ ହିଁ ବାଛି ନେବାର ଅଛି। ଆପଣ ବିବାହ ନିମନ୍ତେ 1000 ଝିଅଙ୍କୁ ଦେଖିପାରନ୍ତି, କିନ୍ତୁ କ'ଣ ଆପଣ ସେହି 1000 ଝିଅଙ୍କୁ ବିବାହ କରିପାରିବେ କି? ଶେଷରେ ଆପଣ କେବଳ ଜଣକୁ ହିଁ ଚୟନ କରନ୍ତି। ଏହିସବୁ କରିବା ଈଶ୍ୱରଙ୍କ ସଙ୍ଗେ ଖେଳିବା ସହିତ ସମାନ ଅଟେ। ଏହିସବୁ କେବଳ ଅର୍ଥହୀନ କଥା ଅଟେ। ଶ୍ରୀକୃଷ୍ଣ ବହୁତ ସ୍ପଷ୍ଟ ଥିଲେ। ସେ କହିଥିଲେ କେବଳ ମାତ୍ର ମୋର ହିଁ ଆରାଧନା କର, କେବଳ ମାତ୍ର ମୋର ହିଁ ଶରଣାଗତ ହୁଅ। ମାମେକମ୍ ଶରଣମ୍ ବ୍ରଜ। ଏହାପରେ ସେ ଆହୁରି ମଧ୍ୟ କହିଥିଲେ ଅହଂ ତ୍ୱା ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ ଏପରି କରିଲେ ମୁଁ ତୁମକୁ ସମସ୍ତ କର୍ତ୍ତବ୍ୟରୁ ମୁକ୍ତ କରିଦେବି। ମୁଁ ତୁମକୁ ମୋକ୍ଷ ପ୍ରଦାନ କରିବା ନିମନ୍ତେ ପ୍ରତିବଦ୍ଧ। କିଛି ଚିନ୍ତା କର ନାହିଁ, ସେ ଆଶ୍ୱାସନ ଦେଇଛନ୍ତି। କିନ୍ତୁ ସେ ଏହା କହିଥିଲେ ଯେ ମାମେକମ୍ ଶରଣମ୍ ବ୍ରଜ, କେବଳ ମାତ୍ର ମୋର ହିଁ ଶରଣାଗତ ହୁଅ। ମାତ୍ର ଏଠାରେ ସେପରି ହେଉନାହିଁ। ନବଗ୍ରହମାନେ ଈଶ୍ୱର ନୁହନ୍ତି, ସେମାନେ କେବଳ କିଛି ଶକ୍ତି କେନ୍ଦ୍ର ଅଟନ୍ତି। ସେମାନଙ୍କୁ ପ୍ରାର୍ଥନା କରିବା କେବଳ ତାଙ୍କୁ ଶାନ୍ତ କରିବାର ଏକ ବିଧି ଅଟେ। ସେପରି କହିବାକୁ ହେଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପ୍ରାର୍ଥନା କରିଥିଲେ ଯେତେବେଳେ ସେ ଏଠାରେ ଥିଲେ। ନବଗ୍ରହମାନେ କେବଳ କିଛି ବିଶେଷ ଶକ୍ତି ଅଟନ୍ତି। ସେମାନେ କୌଣସି ଭଗବାନ ନୁହନ୍ତି। ସେମାନେ କେବଳ ଗ୍ରହ ଅଟନ୍ତି। ସେମାନଙ୍କର ବହୁତ ଶକ୍ତି ଅଛି, ଊର୍ଜା ଅଛି। ସେଥିପାଇଁ ଆମେ କେବଳ ତାଙ୍କୁ ଶାନ୍ତ କରୁ, ପ୍ରସନ୍ନ କରୁ, କେବଳ ଏତିକି ହିଁ। ଆମେ ତାଙ୍କୁ ଶାନ୍ତ କିପରି କରୁ? ପ୍ରାର୍ଥନା ଦ୍ୱାରା। ଏପରିକି ମନୁଷ୍ୟମାନଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିଥାଉ। କ'ଣ ଆପଣ ତାଙ୍କୁ ଯାଇ ପ୍ରାର୍ଥନା କରନ୍ତି ନାହିଁ କି? ହେ ମହାନୁଭବ, ଆପଣ ବହୁତ ମହାନ ଅଟନ୍ତି। ଦୟାକରି ଆମର ସହାୟତା କରନ୍ତୁ। ସେତେବେଳେ ସେ ବହୁତ ପ୍ରସନ୍ନ ଏବଂ ଖୁସି ଅନୁଭବ କରନ୍ତି। ଆପଣ
ଏହା ଟେଲିଭିଜନରେ ମଧ୍ୟ ଦେଖିପାରିବେ।